महाबात्यार जेमती आपणकर लैंडफॉल कला परे पुणी दक्षिण दिगुकु आसीला गोटे जगह स्टॉल हो जाइतला तबे सेही किछ सेही बळी किछ परिस्थिति हमरा देखिया मिल पारे यस साइक्लोन बळी गोटे छोटो धरण बात्या किमा मध्यम धरण बात्या तो सर्वाधिक प्रभावित अंचल रहिबो भद्रक बालेश्वर सर्वाधिक प्रभाव आपण विंड स्पीड कोहंतु वर्षा कोहंतु एवं स्टॉर्म सर्ज कोहंतु एही दुईटी जिल्ला रे मैक्सिमम इंपैक्ट देखिया मिलबो ता परे जदि देखिया जुवा जगतसिंहपुर तापरे पूरी दानार कोन को एक्सपेक्ट कर दानार मध्ये सेम एक्सपेक्टेशन अछि कि जेतबे झटका पवन आमे एक्सपेक्टेशन करबा पखा कि 140 किबा 145 किलोमीटर जाई पारे दक्षिण पश्चिम मुहा होउछि तबे डैमेज टिके अधिक रहि पारे अक्टूबर मास रे काहे केते बात्या होए इंट्रा ट्रॉपिकल कन्वर्जेंस जोन सेटा धीरे धीरे ऊपर को उठि आरंभ करे एवं जेतबे सेटा अंडमान पखा पकि पहुचि जाए मे मास बेळुकु आपनर ईस्ट वेस्ट सियर जोन गोटे थाए गोटे गोटे साइंटिफिक टर्म अधिकर अधिक बात्या सृष्टि हेबा पछरे ग्लोबल वार्मिंग गोटे बड़ कारण 1999 महावात्या परठर आपण 2013 पर्यंत आपण ओडिसा रे केतरी बात्या सुनथिबे तो 2013 रु 2024 भितर आमे ते बात्या देखि छै कि आईएमडी रे जो साइक्लोन लिस्ट थिला सेटा सरी कि वर्तमान गोटे नुवा लिस्ट तार पाखा बिकि एक तृतीयांश सरिया उपरे मॉडल फेल होंती प्रेडिक्शन रे सेटी लो प्रेशर देथिबे सेटी डिप्रेशन होई जाय डिप्रेशन देथिबे सेटी साइक्लोन होई जाय नमस्कार अर्गस पॉडकास्ट किछि कथा किछि वार्ता रे आपण को स्वागत करू छी म संग्राम बात्या ये ना शुणिले आम ओडिया छाती में छनका पशि जाए छनका पशि जाए यही जे आम अनेक गुड़े बात्या को अंगे निभेचे तार दारुण स्थित को देखि देखि बड़ होचे 1999 महावात्या ओडिशा को केमिति छरखार करथिला से कथा आम देखिचे ता परवर्ती समय रे फाइलिन हुडहुड अम्फान तितली फोनी पर्यंत बात्यार कराल रूप आम देखिचे जनजीवन केमिति दुर्विषह हो जाइछे से कथा देखिचे हुए तो अनेक समय रे आईएमडी इंडियन मेट्रोलॉजिकल डिपार्टमेंट रो प्राक आकलन आमको अधिक सतर्क करिछि सजाग करिछि धनजीवन रक्षा पाई आम जत्नवान होइछे किंतु बात्या ओडिशार चिर सहज रहिकि रही आसीछि वर्तमान समय रे दाना बात्या को नहीं आम भय करुछे दाना दाना बांधि सारिछि आ ओडिशा उपर यार एक बड़ प्रभाव पड़ुछे एक स्थिर निश्चित हो सारी से आधार रे आज ए संपर्क में कथा हाँपी आम सहित स्टूडियो रे जोड़ी होती जड़े गवेषक जी बात्या सामुद्रिक बात्या एवं कहीं बात्या आसे एसब संपर्क में अध्ययनरत सामुद्रिक विज्ञान छात्र भाव में बेस जनाशुना थे आवर्त पर्यायर एवं आई आई टी बम्बे से ए दिगरे गवेषणा करें कौच विश्वजित साहूंर कथा विश्वजित बाबू स्वागत आपण को पूर्वर आम सामुद्रिक विज्ञान छात्र भाव में आपंकर मतामत विभिन्न टीवी चैनल रे नौथुलु आउ एक भी कहला जड़े तरुण बयस जुव अवस्था आप खूब भल आकलन करुले दाना को नहीं आपंकर आकलन वर्तमान समय कौन जो पाग मेघुआ हो सारी झिपझिप वर्षा आरंभ हो सारा से दानार अवस्थित विशेषकर स्थलभाग के छुईब आउ पवन रेग कौन रड़शा पर कौन प्रभाव रे वर्तमान समय मिलियन डॉलर क्वेश्चन देखंतु प्रथम तो आपण जदि देखिबे अक्टोबर मास होची आमर बहुत वल्नरेबल थाए साइक्लोन फॉर्मेशन पई तबे वर्तमान जदि देखिया जबे आपणर बे ऑफ बंगाल जो कंडीशन उडीके थिला ता पाखा पखि आपण सुइटेबल करथला कि गोटे लो प्रेशर एरिया को आउ टिके संगठित करबाकु जहाँ कि वर्तमान आपण जदि आज देखिबे विगत दिन रे आमे जो फोरकास्ट करथले कि मे बी गोटे साइक्लोनिक स्टॉर्म हेई पारे किबा गोटे अवपात हेई पारे किंतु सेटा आउ टिके अधिक स्टेज को आपण इंटेंसिफाई कला एवं बात्यारे परिणत हेला बात्या दाना तबे आमे जोड़ा एक्सपेक्टेशन अच्छी कि एटा 24 तारीख मिडनाइट किंवा 25 तारीख मॉर्निंग टाइम रे लैंडफॉल करि पारे आपणकर उत्तर ओडिशा विशेषकर भद्रक पाखेरे जोड़ा मैक्सिमम चांसेस रहउछि प्रीवियसली आमे जोड़ा पूर्वानुमान करथिले कि सेटा मे बी आपणकर पारादीप रो टिके नॉर्थ को हि पारे सेही पाखा पाखी ही आमर लैंडफॉल करउछि सेही पूर्वानुमान रे आमर विशेष किछि बड़ परिवर्तन हे नै प्राथमिक पर्याय रे आपणकर उत्तर आंध्र प्रदेश साउथ ओडिशा एवं बांग्लादेश पर्यंत तार स्थिति रहउतला किंतु वर्तमान आमे ताकु चेंज करिकि देइछु उत्तर ओडिशा रु पश्चिम भितर आप लैंडफॉल कर बेसी चांसेस रोज जदि आम देखा बर्तमान गोटे आंटी साइक्लोन जोटा आम कहे साइक्लोन तो है गोटे चक्रकार गति गति करें कि आंटी साइक्लोन टा है तार ठीक अपोजिट दिगरे गति करे तबे सेटा जदि देखिबे सेटा गोटे अरेबियन रिज बोली गोटे आम कहू ता बर्तमान आपणर मध्यप्रदेश उपर सक्रिय रही जहाँफल कि सी मे बी जो लैंडफॉल पूर्व आपत जब देखिथे महावात्यार जमी आपर लैंडफॉल कलापर पुणी दक्षिण दिगुक आसाला गोटे जगह स्टॉल हो जाता तबे सही किछ सही बळी किछ परिस्थिति आमर देखिया मिल पारे सी जेतल लैंडफॉल करिवो सी पुणी आपनर उत्तर पूर्व दिगरे जोटा आमे कहू छे कि उपर को न जाई
ଧୀରେ ଧୀରେ ଦକ୍ଷିଣ ମୁହାଁ ହୋଇପାରେ, ଯେଉଁଟାକି ବର୍ତ୍ତମାନ ପୂର୍ବାନୁମାନ ରହିଛି। କିନ୍ତୁ ଗୋଟିଏ ଆଶ୍ୱାସନା ଆମେ କହିପାରିବା, ମହାବାତ୍ୟା ଭଳି ଏହି ସିଷ୍ଟମ୍ଟି ଏତେ ଶକ୍ତିଶାଳୀ ନୁହେଁ। ଏଇଟା ଆମେ କହିପାରିବା ୟସ୍ ସାଇକ୍ଲୋନ୍ ଭଳି ଗୋଟିଏ ଛୋଟ ଧରଣର ବାତ୍ୟା କିମ୍ବା ମଧ୍ୟମ ଧରଣର ବାତ୍ୟା, ଯାହାର ୱିଣ୍ଡ ସ୍ପିଡ଼ ଆମେ କହିପାରିବା 120-130, ଯେଉଁଟା ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ ଆମର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତ ଆମେ ଯେମିତି ଲଘୁଚାପ ଅବପାତ, ଗଭୀର ଅବପାତ, ବାତ୍ୟା ଓ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଭିୟର ସାଇକ୍ଲୋନ୍, ଭେରି ସିଭିୟର, ଭେରି ଭେରି ସିଭିୟର, ସୁପର ସାଇକ୍ଲୋନ୍, ତ ଏହାକୁ ପବନର ବେଗ ହିସାବରେ ଆପଣ କେଉଁଠି ରଖିବେ? ୟାକୁ ଆମେ ଲୋ ଏଣ୍ଡ ଆମେ କହିପାରିବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। କାରଣ ସାଇକ୍ଲୋନିକ ଷ୍ଟର୍ମ ଆପଣ ଯଦି ଦେଖିବେ, ପ୍ରଥମେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାପରେ ଗୋଟେ ଆପଣଙ୍କର ଲଘୁଚାପ, ଲଘୁଚାପ ପରେ ସ୍ପଷ୍ଟ ଜନିତ ଲଘୁଚାପ, ତାପରେ ଅବପାତ, ତାପରେ ତୀବ୍ର ଅବପାତ, ତାପରେ ବାତ୍ୟା। ତେବେ ବାତ୍ୟା ହେଲେ ମଧ୍ୟ ସମସ୍ତ ବାତ୍ୟା ଆପଣ ଯଦି ଦେଖିବେ ବଡ଼ ଧରଣର ପ୍ରଭାବ ପକାଏ ନାହିଁ। ଗୋଟେ ଆପଣ ମେ ମାସରେ ଗୋଟେ ସେମିତି ବାତ୍ୟା ଆସିଥିଲା, କେବଳ 60-65 କିଲୋମିଟର ବେଗରେ ପବନ ହୋଇଥିଲା। ତେବେ ସବୁ ବାତ୍ୟା ଯେ ଗୋଟେ ବଡ଼ ଧରଣର ପ୍ରଭାବ ପକାଏ ସେଇଟା କହିବା ମୁସ୍କିଲ, କିନ୍ତୁ ଆପଣ କହିପାରିବେ ବାତ୍ୟା ପରବର୍ତ୍ତୀ ସ୍ଥିତି ଯେଉଁଟା ରହିଥାଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଅତି ଭୀଷଣ ବାତ୍ୟା ଯେଉଁଟା ଆମେ କହୁଛେ, ସେଥିରେ ଆପଣଙ୍କର ୱିଣ୍ଡ ସ୍ପିଡ଼ ଯେଉଁଟା ଥାଏ 90-110। ଯେତେବେଳେ ଆପଣଙ୍କର କୌଣସି ବି ବାତ୍ୟା 80-90 ୱିଣ୍ଡ ସ୍ପିଡ଼ ତା'ର ୱିଣ୍ଡ ବେଶୀ ଯାଏ, ଏବଂ ସେ ସମୟରେ ଆପଣଙ୍କର କେବଳ ୱିଣ୍ଡ ସ୍ପିଡ଼ ମ୍ୟାଟର କରେନି, ଏହା ସହିତ ବର୍ଷା ମଧ୍ୟ ମ୍ୟାଟର କରେ। ଯଦି ବର୍ଷାର ପରିମାଣ ମଧ୍ୟ ମଧ୍ୟମରୁ ପ୍ରବଳ ରହୁଛି ଏବଂ ଗୋଟେ ଗୋଟେ ସ୍ଥାନରେ ଯଦି ଅତି ପ୍ରବଳ ବର୍ଷା ହେଉଛି, ତା ସାଙ୍ଗକୁ 90-110 କିଲୋମିଟର ପବନ, ସେଇଟା ଗୋଟେ ଆପଣ କହିପାରିବେ ଦୋମୁହା ଡ୍ୟାମେଜ୍ ଆମର ଦେଇପାରେ ଯେଉଁଟା ଆମେ କହୁଛେ। ପ୍ଲସ୍ ତା ସହିତ ଆପଣ ଯଦି ଦେଖିବେ ବାତ୍ୟାରେ କେବଳ ବର୍ଷା ପବନ ହୁଏନି, ଆଉ ଗୋଟେ ଡ୍ୟାମେଜ୍ ରହୁଛି ଯେଉଁଟା ସାମୁଦ୍ରିକ ଜୁଆର ଉଠେ, ଯେଉଁଟା ଆମେ କହୁଛେ ଷ୍ଟର୍ମ ସର୍ଜ, ତ ସେଇଟା ବି ଗୋଟେ ବଡ଼ ଧରଣର ଡ୍ୟାମେଜ୍ କରେ। ଯେଉଁଟାକି ଆମେ କହିପାରିବା ଯେହେତୁ ଆପଣଙ୍କର ବାଲେଶ୍ୱର, ଧାମରା ଏହିସବୁ ପକେଟ ଟିକେ ଆପଣଙ୍କର ତଳିଆ ଅଞ୍ଚଳ, ଆଉ ସେଠାର ସମୁଦ୍ର ମଧ୍ୟ ଆପଣ ଯଦି ଦେଖିବେ ସେଇଟା ସମାନ୍ତରଳ, ତେବେ ସେଠି ଯେତେବେଳେ ଆପଣ ଗୋଟେ 120-130 ଆମେ ଯେଉଁଟା ଏବେ କହୁଛେ ବର୍ତ୍ତମାନ ଯେଉଁ ବାତ୍ୟା ଦାନା ଆସୁଛି, ସେଇଟା ମେ ବି ଗୋଟେ ଲୋ ଏଣ୍ଡ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ। ସେତେବେଳକୁ ଆପଣ କହିପାରିବେ ଗୋଟେ ଷ୍ଟର୍ମ ସର୍ଜ ମେ ବି ଗୋଟେ 2-2 ମିଟର ପାଖାପାଖି ଷ୍ଟର୍ମ ସର୍ଜ ମେ ବି ସେଇ ବାଲେଶ୍ୱର ସମୁଦ୍ରରେ 2 ମିଟର ସାମୁଦ୍ରିକ ଜୁଆର ଆସିପାରେ, 2 ମିଟର ସାମୁଦ୍ରିକ ଜୁଆର ଆସିପାରେ, ଯେଉଁଟାକି ଆପଣଙ୍କର ଲୋ ଲାଇଂ ଏରିଆ ଯେଉଁଟା ଆମେ ତଳିଆ ଅଞ୍ଚଳ କହୁଛେ, ପାଣି ପଶିପାରେ ସେଠି, ସେଠି କିଛି ପରିମାଣର ପାଣି ପଶିବାର ସମ୍ଭାବନା ରହୁଛି। ବର୍ଷା କେତେ ହେଇପାରେ, କେଉଁ ଏରିଆରେ ହେଇପାରେ? ମେନଲି ଆପଣ ଯଦି ଦେଖିବେ ପ୍ରି ମନସୁନ୍ ଆଉ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ଭିତରେ ମେନଲି 2ଟା ଡିଫରେନ୍ସ ରହୁଛି। ଆପଣଙ୍କ ପ୍ରି ମନସୁନ୍ ସାଇକ୍ଲୋନ୍ରେ ଏତେ ପରିମାଣର ବର୍ଷା ହୁଏନି, କିନ୍ତୁ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ଗୁଡ଼ିକରେ ପ୍ରବଳ ବର୍ଷା ହୋଇଥାଏ। ତା ପଛରେ ମଧ୍ୟ ଗୋଟେ କିଛି ସାଇଣ୍ଟିଫିକ୍ କାରଣ ରହିଛି। ଗୋଟେ ହେଲା ଆପଣଙ୍କର ଯେହେତୁ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ବେଳେ ଆପଣଙ୍କର ମନସୁନ୍ ଯେଉଁଟା ଆମେ ମୌସୁମୀ କହୁଛେ ସେଇଟା ଧୀରେ ଧୀରେ ଆପଣଙ୍କର ଅପସାରଣ କରିଯାଇଥାଏ, ଏବଂ କିନ୍ତୁ ସେହି ସମୟରେ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ସେଇଟା ସମ୍ପୂର୍ଣ୍ଣ ରୂପେ ଅପସାରଣ କରିନଥାଏ। ଏବଂ ଯେତେବେଳେ କୌଣସି ଲୋ ପ୍ରେସର ସିଷ୍ଟମ୍ ଇଣ୍ଟେନ୍ସିଫିକେସନ୍ କରେ, ତେବେ ସେଇଟା ଗୋଟେ ବଡ଼ ଧରଣର ଆପଣଙ୍କର ବାଦଲ ଖଣ୍ଡ ସହିତ ଜଳୀୟ ବାଷ୍ପ ଭରା ନେଇକି ଆସେ, ଯେଉଁଟାକି ଆପଣଙ୍କର ଉପକୂଳ ଓଡ଼ିଶା କିମ୍ବା ତା ସଂଲଗ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଛି। ପ୍ରି ମନସୁନ୍ ସିଷ୍ଟମ୍ ଦେଖିବେ, ଫନି ବାତ୍ୟାରେ ଆପଣଙ୍କର ନିଶ୍ଚିନ୍ତ ରୂପେ ପ୍ରବଳ ପବନ ହୋଇଥିଲା, କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିଥିବେ ଫନି ବାତ୍ୟା ଲ୍ୟାଣ୍ଡଫଲ୍ କଲା ଆମର 8:00, କିନ୍ତୁ 5:00 ପର୍ଯ୍ୟନ୍ତ ଆପଣ କୌଣସି ଅଞ୍ଚଳରେ ସେମିତି ବଡ଼ ଧରଣର ବର୍ଷା ହୋଇନଥିଲା। ଲ୍ୟାଣ୍ଡଫଲ୍ ବେଳେ ତା'ର କ୍ଲାଉଡ୍ ଆମର ଯେଉଁ କହିପାରିବା ଆଖି ପାଖରେ ହିଁ, ଯେଉଁଟାକି ଆମେ କହୁଛେ ସାଇକ୍ଲୋନ୍ର ଆଖି, ସେଇ ଆଖି ପାଖରେ ହିଁ, ଆଖି ଚତୁଃପାର୍ଶ୍ୱରେ ହିଁ ଗୋଟେ କ୍ଲାଉଡ୍ ବ୍ୟାଣ୍ଡ ଥିଲା, ସେଇଥିରେ ହିଁ ଆପଣଙ୍କର ମେନ୍ ରେନ୍ ବ୍ୟାଣ୍ଡ ରହିଥିଲା। କିନ୍ତୁ ତା ପାରିପାର୍ଶ୍ୱିକ ପରିସ୍ଥିତିରେ ଆପଣ ଯଦି ଦେଖିବେ ବଡ଼ ଧରଣର ବର୍ଷା ଆପଣ ଫନି ବାତ୍ୟାରେ ହେଇନି, କିନ୍ତୁ ଫାଇଲିନ୍ କଥା ଦେଖିନେବେ, ଫାଇଲିନ୍ରେ ଆପଣ ଲ୍ୟାଣ୍ଡଫଲ୍ କରିଥିଲା 12-13 ପାଖାପାଖି, କିନ୍ତୁ ତା'ର 2 ଦିନ ପୂର୍ବରୁ ରାଜ୍ୟ ସାରା ଆପଣ ଯଦି ଦେଖିବେ ଭଲ ଧରଣର ବର୍ଷା, ବିକ୍ଷିପ୍ତ ଭାବରେ ବର୍ଷା ହୋଇଥିଲା। ତେବେ ଏଇ ସାଇକ୍ଲୋନ୍ଟା ବି ଯଦି ଦେଖିବେ ବର୍ତ୍ତମାନ, ତ ଯେହେତୁ ଆପଣ ଯଦି ଦେଖିବେ ସାଇକ୍ଲୋନ୍ ଆପଣଙ୍କର ସାଇକ୍ଲୋନ୍ ତ ଫର୍ମେସନ୍ ହୋଇଗଲାଣି, କିନ୍ତୁ ଗୋଟେ ଜିନିଷ ରହୁଛି କି ତା କ୍ଲାଉଡ୍ ବ୍ୟାଣ୍ଡ ଯଦି ଦେଖିବେ କ୍ଲାଉଡ୍ ବ୍ୟାଣ୍ଡ ମଧ୍ୟ ଷ୍ଟ୍ରକ୍ଚର୍ ହୋଇଯାଉଛି। ତେବେ ଆପଣ କହିପାରିବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆପଣଙ୍କର ଉତ୍ତର ଓଡ଼ିଶାରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ରହିବ, ବିଶେଷ କରି ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳ। ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲ୍ କଲା ପରେ ଆପଣଙ୍କର ଯାଜପୁର, କେଉଁଝର, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ବହୁତ ବଡ଼ ଧରଣର ଆପଣଙ୍କର ଇମ୍ପାକ୍ଟ ପଡ଼ିପାରେ। ଏବଂ ତତ୍ସହିତ ଆପଣ ଯଦି ଧରିନେବେ ପୁରୀର ଉତ୍ତର ଭାଗରେ ଯେତେ ସବୁ ଅଞ୍ଚଳ ରହିଛି, ଆପଣଙ୍କର ଅସ୍ତରଙ୍ଗ, ପୁରୀ, ଆପଣଙ୍କର କୋଣାର୍କ, ସେହି ପକେଟରେ ମଧ୍ୟ ଆମର ଏକ୍ସପେକ୍ଟେସନ୍ ରହିଛି କିଛି ପରିମାଣର ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଆମର ଟ୍ୱିନ୍ ସିଟି ଯଦି ଆମେ ଧରିନେବା ଭୁବନେଶ୍ୱର, କଟକ, ଏହି 2ଟା ଅଞ୍ଚଳରେ ଆପଣ କହିପାରିବେ ଗୋଟେ ମଧ୍ୟମ ଧରଣର ବର୍ଷା ଏବଂ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା। କେତେ ଘଣ୍ଟା ପର୍ଯ୍ୟନ୍ତ ଲଗାତାର ବର୍ଷା ହେବ? ଏ ସିଷ୍ଟମ୍ଟି ଯେହେତୁ ଆପଣଙ୍କର ଗୋଟେ ମୁଁ କହିଲି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେଇଟା ଟିକିଏ ଷ୍ଟେସନାରୀ ହୋଇଯାଉଛି, ଯେମିତି ଆପଣ ମହାବାତ୍ୟା ସମୟରେ ଦେଖିଥିବେ ମହାବାତ୍ୟାରେ, ଏଥିପାଇଁ ଆପଣଙ୍କର ବଡ଼ ଧରଣର କ୍ଷୟକ୍ଷତି ହୋଇଥିଲା, କାରଣ ସେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ଲ୍ୟାଣ୍ଡଫଲ୍ କରିବା ସମୟ ପରେ
ସିଏ ବହୁତ ସମୟ ପାଇଁ ଷ୍ଟେସନାରୀ ହୋଇଯାଇଥିଲା ଗୋଟେ ଜାଗାରେ, ମାନେ ରହିଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଉତ୍ତର ପୂର୍ବ, ଯେଉଁଟାକି ଆପଣ ଉତ୍ତର ପୂର୍ବ ଦିଗରେ ଗଲେ ଆପଣଙ୍କର ପଶ୍ଚିମବଙ୍ଗ ମୁହାଁ ହେବ, ସେ ମୁହାଁ ନ ହୋଇ ପୁଣି ରିଟର୍ନ କରିଥିଲା ସି ମାନେ ଆପଣ ସମୁଦ୍ର ଅଞ୍ଚଳକୁ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ, ଯାହାଫଳରେ ଆପଣ କହିବେ କି ମହାବାତ୍ୟା ସମୟରେ ଆପଣଙ୍କର ଦୁଇ ଗୁଣା ଡ୍ୟାମେଜ୍ ହୋଇଥିଲା, କାରଣ ବର୍ଷା ପାଖାପାଖି ଦୁଇ ଦିନ ଧରି ଲାଗି ରହିଥିଲା। ତେବେ ସମାନ ପରିସ୍ଥିତି ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା, କିଛି ପରିମାଣରେ ଇମ୍ପାକ୍ଟ କରିପାରେ ଆପଣଙ୍କର ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳରେ ଭଲ ବର୍ଷା ହେବ, ପାଖାପାଖି 23-25 ତାରିଖ ପାଇଁ ଆପଣ କହିପାରିବେ ଆଫ୍ଟରନୁନ୍ କିମ୍ବା ଇଭିନିଂ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଭଲ ବର୍ଷା ଜାରି ରହିବ। ତାପରେ କେବଳ ଯେ ଉପକୂଳ ଓଡ଼ିଶାରେ ତା ଥମିଯିବ ତାପରେ ସେଟା ନୁହେଁ, ଇଣ୍ଟେରିୟର ଓଡ଼ିଶା ଆପଣଙ୍କର ଅନୁଗୁଳ, ନୟାଗଡ଼, ସେହିସବୁ ଅଞ୍ଚଳରେ ମଧ୍ୟ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢ଼ିବା ଆରମ୍ଭ କରିବ। ତେବେ ଏଇଟା ଗୋଟେ ଟିକିଏ ଆମର କହିପାରିବା ଟିକିଏ ମେନ୍ ଆମର କ୍ୱେଶ୍ଚନ୍ ରହୁଛି କି ଯେହେତୁ ସିଷ୍ଟମ୍ଟି ଟିକିଏ ରିକର୍ଭ କରି ଉତ୍ତର ପୂର୍ବ ଦିଗରେ ନ ଯାଇ ପୁଣି ଦକ୍ଷିଣ ପଶ୍ଚିମ ମୁହାଁ ହେଉଛି, ତେବେ ସେଇଟା ଟିକିଏ ଡ୍ୟାମେଜ୍। ବର୍ଷାର ପରିମାଣ ଆପଣ ଦେଖିବେ ଯେ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ଏପରିକି ଗୋପାଳପୁର ପର୍ଯ୍ୟନ୍ତ ମଧ୍ୟ ରହିବ ବର୍ତ୍ତମାନ ସୁଦ୍ଧା, ତ ହଁ ଚିଲିକା ଉପକୂଳ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଏହାର ପ୍ରଭାବ ରହିବ। କିନ୍ତୁ ଆପଣ ଯେଉଁ କହିଲେ ଗୋପାଳପୁର, ଗୋପାଳପୁରରେ ଏତେ ବଡ଼ ଧରଣର ମେ ବି ବର୍ଷା ନ ହୋଇପାରେ, କେବଳ ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ପୁରୀ ପର୍ଯ୍ୟନ୍ତ ତା'ର ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିବ, ଏଇଟା ନିଶ୍ଚିନ୍ତ। ଏବଂ ଭଦ୍ରକ, ବାଲେଶ୍ୱର ଏହିସବୁ ପକେଟରେ ଆପଣଙ୍କର ମ୍ୟାକ୍ସିମମ୍ ଇମ୍ପାକ୍ଟ ଯେଉଁଟା ଆମେ କହୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଏବଂ ଏହା ସହିତ 120-130 ଯେଉଁ ୱିଣ୍ଡ ସ୍ପିଡ଼ ରହିଛି ସେହି ଅଞ୍ଚଳରେ ହିଁ ରହିବ, ପୁରୀ ପାଖକୁ ଆସିଲା ବେଳକୁ ସେଟା ଟିକେ କମିଯାଇକି ମେ ବି 70-80 କିଲୋମିଟର। ବିଭିନ୍ନ ସମୟରେ ବାତ୍ୟା ଗୁଡ଼ିକ ସମାନ୍ତରାଳ ରେଖାରେ ଚାଲିଯାଏ ସମୁଦ୍ର ପାଣି ଭିତରେ କିଛି କିଲୋମିଟର ଦୂରରେ ସ୍ଥଳଭାଗରୁ, ବେଳେବେଳେ ରିକର୍ଭ କରେ, ଏଥର ସେମିତି କିଛି ଆଶା ଆଶଙ୍କା ରହୁନି? ଆପଣ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଉପରେ ଗୋଟେ ଆଣ୍ଟି ସାଇକ୍ଲୋନ୍ ସକ୍ରିୟ ରହିଛି, ଯେଉଁଟାକି ସିଷ୍ଟମକୁ ଏତେ ଆପଣଙ୍କ ରିକର୍ଭ କରିବାକୁ ଦେବନି। ସେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ମାନେ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପୂର୍ବରୁ ତାକୁ ଦକ୍ଷିଣ ପଶ୍ଚିମ ମୁହାଁ କରାଇବ, ଏବଂ ଯାହାଫଳରେ କି ଆପଣଙ୍କର ଲ୍ୟାଣ୍ଡଫଲ୍ କରାଇବ ପାଖାପାଖି ଭଦ୍ରକ, ପାଖାପାଖି ଭଦ୍ରକ କିମ୍ବା ବାଲେଶ୍ୱର ପାଖାପାଖି ତା'ର ଲ୍ୟାଣ୍ଡଫଲ୍ ହେବାର ବେଶୀ ଚାନ୍ସେସ୍ ରହୁଛି। ଓକେ, ତ ସର୍ବାଧିକ ପ୍ରଭାବିତ ଅଞ୍ଚଳ ରହିବ ଭଦ୍ରକ ଓ ବାଲେଶ୍ୱର? ନିଶ୍ଚିନ୍ତ ରୂପେ ସର୍ବାଧିକ ପ୍ରଭାବ, ଆପଣ ୱିଣ୍ଡ ସ୍ପିଡ଼ କୁହନ୍ତୁ, ବର୍ଷା କୁହନ୍ତୁ ଏବଂ ଷ୍ଟର୍ମ ସର୍ଜ କୁହନ୍ତୁ, ଏହି ଦୁଇଟି ଜିଲ୍ଲାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିବ। ତାପରେ ଯଦି ଦେଖିବାକୁ ଯିବା ଜଗତସିଂହପୁର, ତାପରେ ପୁରୀ, ଏହିସବୁ ଅଞ୍ଚଳରେ ଆମର ମେନ୍ ଇମ୍ପାକ୍ଟ ଦେଖିବାକୁ ମିଳିବ। ଗୋଟେ ପବନର ସ୍ପିଡ଼ କଥା କୁହାଯାଏ 110-120 କିଲୋମିଟର ଆପଣ କହୁଛନ୍ତି, ତା ଭିତରେ ଗୋଟେ ପବନର ଝଟକା କଥା କୁହାଯାଏ ଆଉ 10 କିଲୋମିଟର ଅଧିକ ରହେ, ଏଥର ସେଇଟା କେମିତି ଦେଖାଯାଏ? ଝଟକା ପବନ ଆପଣ ଯେଉଁଟା କହିଲେ ସେଇଟା ମଝିରେ ମଝିରେ ଆପଣ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ପାଖାପାଖି ହୋଇଯାଏ, ତା ପୂର୍ବରୁ ଏତେ ଝଟକା ପବନ ଆପଣ ଦେଖିବାକୁ ମିଳେନି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ପାଖାପାଖି ସମୟ ଆସିଯାଏ ସେଇଟାର ଆଇ ୱାଲ୍ ଆମେ ଯେଉଁ କହୁଛେ ତା'ର ସେଣ୍ଟରରେ ଯେଉଁ କ୍ଲାଉଡ୍ ମାସ୍ ରହିଛି ସେଠି ଆପଣଙ୍କର ସର୍ବାଧିକ ପବନ ଏବଂ ସର୍ବାଧିକ ବର୍ଷାର ପରିମାଣ ରହିଥାଏ। ତା ସହିତ ଆପଣ ଯେଉଁଟା 120-130 ୱିଣ୍ଡ ସ୍ପିଡ଼ ରହିଛି ନର୍ମାଲ ୱିଣ୍ଡ ସ୍ପିଡ଼, ତା'ର ଝଟକା ପବନ ଆପଣ କହିପାରିବେ 140-145 ଯାଇପାରେ। ତ ଏହାର ଦାନାର କ'ଣ ଏକ୍ସପେକ୍ଟ କର? ଦାନାର ମଧ୍ୟ ସେମ୍ ଏକ୍ସପେକ୍ଟେସନ୍ ଅଛି କି ଯେତେବେଳେ ଝଟକା ପବନ ଆମେ ଏକ୍ସପେକ୍ଟେସନ୍ କରିବା ପାଖାପାଖି 140-145 କିଲୋମିଟର ଯାଇପାରେ, ଯାହା ପ୍ରଭାବରେ ଆମେ କହିପାରିବା ଯେଉଁ କଚ୍ଚା ଘର ରହିଛି ସେଠି ଟିକେ ବହୁତ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଗୋଟେ ଜିନିଷ ରହୁଛି କି ଯେହେତୁ ଆପଣ ମୁଁ ଯେମିତି କହିଲି କି ସେ ଦକ୍ଷିଣ ପଶ୍ଚିମ ମୁହାଁ ହେଉଛି, ତେବେ ଡ୍ୟାମେଜ୍ ଟିକେ ଅଧିକ ରହିପାରେ, ତେବେ ସେଥିପ୍ରତି ସରକାରଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। 100 କିଲୋମିଟର ଉପରକୁ ଯଦି ପବନ ବହୁଛି ତାହେଲେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼େ, ଗଛ ଭାଙ୍ଗେ, ରାସ୍ତା ନଷ୍ଟ ହୁଏ, ଘର କାନ୍ଥ ଭୁଶୁଡ଼ି ଯାଏ, ଯଦି 130-140 ପର୍ଯ୍ୟନ୍ତ ଯାଉଛି ପବନର ବେଗ ଘଣ୍ଟା ପ୍ରତି ତାହେଲେ ତ କ୍ଷୟକ୍ଷତି ଅଧିକ ହୋଇପାରେ? ନିଶ୍ଚିନ୍ତ ରୂପେ ଆପଣ ଯେତେବେଳେ 100 କିଲୋମିଟରରୁ ଅଧିକ ଗୋଟେ ୱିଣ୍ଡ ସ୍ପିଡ଼ ଯାଉଛି ସାଇକ୍ଲୋନ୍, ତେବେ ସେଥିରେ ଆପଣଙ୍କର ମେନ୍ ଇମ୍ପାକ୍ଟ କେବଳ ଗଛ ନୁହେଁ, ବିଦ୍ୟୁତ ଖୁଣ୍ଟ ଉପରେ ମଧ୍ୟ ପ୍ରଭାବ ପଡ଼େ, ଏବଂ ଆମେ ଯେଉଁ କହୁଛେ ବିଦ୍ୟୁତ ସରବରାହ ତା ଉପରେ ମଧ୍ୟ ଇମ୍ପାକ୍ଟ ପଡ଼େ, ଟେଲିକମ୍ ସେକ୍ଟର ସବୁଥିରେ ଆପଣଙ୍କ ପ୍ରଭାବ ପଡ଼େ। ତା ସହିତ ଆପଣଙ୍କ ଜନଜୀବନ ଉପରେ ମଧ୍ୟ ପ୍ରଭାବ ପଡ଼େ, ଯେଉଁମାନେ ଯେହେତୁ ଆପଣ ଯଦି ଦେଖିବେ ଧାମରାଠୁ ନେଇକି ଆପଣ ଯେତେ ବାଲେଶ୍ୱର ପର୍ଯ୍ୟନ୍ତ ଏରିଆ ରହିଛି ସେଇ ଅଞ୍ଚଳ ଟିକେ ମାଛ ଆପଣ ମତ୍ସ୍ୟଜୀବୀମାନଙ୍କ ପାଇଁ ମତ୍ସ୍ୟଜୀବୀଙ୍କ ବହୁଳ ଅଞ୍ଚଳ, ତ ସେଠି ଆମେ କହିପାରିବା ଯେଉଁ ବୋଟ୍ ଗୁଡ଼ାଙ୍କର ତାଙ୍କର ଥାଏ ସେମାନେ ମେ ବି ଯଦି ଉପରକୁ ନେଇ ଆସିବେ ଟିକେ ଲୋ ଲାଇନ୍ ଏରିଆଠୁ, କିନ୍ତୁ ସେଇଟା ଟିକେ ଭଲ ରହିବ। ଚାଷ ଉପରେ ବି ଗଭୀର ପ୍ରଭାବ ପଡ଼ିବ, ଚାଷ କାର୍ଯ୍ୟ ଉପରେ ନିଶ୍ଚିନ୍ତ ରୂପେ ପ୍ରଭାବ ପଡ଼ିବ, କାରଣ ଯେହେତୁ ଅତି ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି, ଯଦି ଚାଷ କାର୍ଯ୍ୟ ଯେଉଁମାନେ କରିଛନ୍ତି ସେଇଟା ଅମଳକ୍ଷମ ହେଇଯିବା ଉପରେ ଥିବ, ଏବେ ତ ଧାନ ଚାଷ ଅନ୍ତତଃ ହେଇନି ଅମଳ କରିବା, ହଁ, ତ ସେଇଟା ଗୋଟେ ଇମ୍ପାକ୍ଟଫୁଲ ଯେତେ ଯାହା ରହିବ। ଯଦି ଅତି ପ୍ରବଳ ବର୍ଷା ରହୁଛି, ଯେହେତୁ ଏଇଟା ହେଭି ରେନ୍ଫଲ୍ରୁ ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ଆପଣଙ୍କର ପୁରୀରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ରହୁଛି, ପାଗରେ ପରିବର୍ତ୍ତନ କେବେ ଆମେ 26 ସକାଳୁ ଦେଖିବାକୁ ପାଇବା? ପାଗରେ ନିଶ୍ଚିତ ରୂପେ 26 ତାରିଖ ବେଳକୁ ଆପଣଙ୍କର ଉପକୂଳ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ, କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସେତେବେଳକୁ ବର୍ଷା ଟିକେ ଜାରି ରହିବ। କିନ୍ତୁ କାହିଁକି ନା ଆପଣ ଯେତେବେଳେ ସିଷ୍ଟମଟି ଲ୍ୟାଣ୍ଡଫଲ୍ ପରେ ଦକ୍ଷିଣ ପଶ୍ଚିମ ମୁହାଁ ହେଉଛି, ମାନେ ଲ୍ୟାଣ୍ଡଫଲ୍ କଲାପରେ ପଛକୁ ଆସୁଛି। ଅକ୍ଟୋବର ମାସରେ କାହିଁକି ଏତେ ବାତ୍ୟା ହୁଏ ଆଉ ଓଡ଼ିଶା
ଉପରେ ଆମେ ତାର ପ୍ରଭାବ ବି ଦେଖୁ। ଇଣ୍ଡିଆ ଯଦି ପ୍ରସ୍ପେକ୍ଟିଭ ଦେଖିବେ, ଆମର ଦୁଇଟା ସାଇକ୍ଲୋନ୍ ସିଜିନ୍ ଅଛି, ଗୋଟେ ହେଲା ପ୍ରି ମନସୁନ୍, ଗୋଟେ ହେଲା ପୋଷ୍ଟ ମନସୁନ୍। ତେବେ ପ୍ରି ମନସୁନ୍ ଟାଇମ୍ରେ ଆପଣ ମେ ମାସରେ ଆପଣ ଦେଖିଥିବେ ଫନି ବାତ୍ୟା, ଆମ୍ଫାନ ବାତ୍ୟା, ଏବଂ ସିମିଲାର୍ଲି ଆପଣ ଯଦି ଦେଖିବେ ଅକ୍ଟୋବର ମାସରେ ମହାବାତ୍ୟା 1997 ଏବଂ ଫାଇଲିନ୍, ତା ସହିତ ହୁଡ଼ହୁଡ଼ ମଧ୍ୟ ଦେଖିଛେ। ତେବେ ଗୋଟେ ଜିନିଷ ରହୁଛି ଆପଣଙ୍କର ବିଷୁବ ରେଖା, ଆପଣ ଜାଣିଥିବେ ଇକ୍ୱେଟର ଯେଉଁଟାକି ଆମେ କହୁଛେ, ସେଠି ଆପଣ ଗୋଟେ ଇଣ୍ଟ୍ରା ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଥାଏ, ଯେଉଁଟାକି ପ୍ରି ମନସୁନ୍ ଆପଣ ମେ ମାସରେ ସେଇଟା ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରେ। ଯେତେବେଳେ ଆମେ ମେ ମାସ ଯେତେବେଳେ ଆମର ମୌସୁମୀ ଆରମ୍ଭ ହୁଏ, ଆପଣ ଲକ୍ଷ୍ୟ ରଖିଥିବେ ଆମେ ଗୋଟେ ଟ୍ରଫ୍ ଲାଇନ୍ କହୁ, ଯେଉଁଟିକି ଆପଣଙ୍କର ପଶ୍ଚିମ ଏବଂ ପୂର୍ବା ପବନ ଗୋଟେ ଏକତ୍ରୀକରଣ ହୋଇକି ସେଇଟା ଗୋଟେ ଜୋନ୍ ବନେ, ଆମେ ତାକୁ କହୁଥାଏ କହୁ ଇଣ୍ଟ୍ରା ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ସେଇଟା ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରେ, ଏବଂ ଯେତେବେଳେ ସେଇଟା ଆଣ୍ଡାମାନ ପାଖାପାଖି ପହଞ୍ଚିଯାଏ ମେ ମାସ ବେଳକୁ, ଆପଣଙ୍କର ଇଷ୍ଟ ୱେଷ୍ଟ ସିଅର ଜୋନ୍ ଗୋଟେ ଥାଏ, ଗୋଟେ ଗୋଟେ ସାଇଣ୍ଟିଫିକ୍ ଟର୍ମ, ତା ପ୍ରଭାବରେ ସିଏ ଗୋଟେ ଘୂର୍ଣ୍ଣିବଳୟ, ଯଦି କୌଣସି ବି ଘୂର୍ଣ୍ଣିବଳୟ ସେଠି ଗୋଟେ ଫର୍ମେସନ୍ ହେବା ଆରମ୍ଭ କରୁଛି, ସିଏ ତାକୁ ଆଉ ଟିକେ ଶକ୍ତି ଯୋଗାଏ। ଆପଣଙ୍କର ପଶ୍ଚିମ ବାୟୁ ଆସିଲା, ତାକୁ ସେ ସିଷ୍ଟମକୁ ଆଉ ଟିକେ ଫିଡ୍ କଲା କି ମଏଶ୍ଚର ନେଇକି ଆସିକି ତାକୁ ଆଉ ଟିକେ ମାନେ ସଂଗଠିତ କରିବାକୁ, ତାପରେ ଆଉ ସେତେବେଳକୁ ଆପଣ ଯଦି ଦେଖିବେ ପ୍ରି ମନସୁନ୍ ଟାଇମ୍ରେ ଭର୍ଟିକାଲ ୱିଣ୍ଡ ସିଅର୍, ଯେଉଁଟାକି ଆପଣଙ୍କର ଉପରେ ଏବଂ ମଧ୍ୟସ୍ଥଳରେ ଆପଣ ଯେଉଁ ବାୟୁମଣ୍ଡଳରେ ସେ ଯେଉଁ ୱିଣ୍ଡର ପ୍ରଭାବ, ପବନର ପ୍ରଭାବ ଟିକେ କମ୍ ଥାଏ, ଯାହାଫଳରେ କି ସିଷ୍ଟମକୁ ଡିସଅର୍ଗାନାଇଜ୍ ହେବାକୁ ଦିଏନି, ମାନେ ଦୁର୍ବଳ ହେବାକୁ ଦିଏନି। ସିମିଲାର୍ଲି ସେ ଯେତେବେଳେ ପ୍ରି ମନସୁନ୍ ପରେ ଆପଣ ଦେଖିବେ ମୌସୁମୀ ବେଳକୁ ସେଇଟା ଅନସେଟ୍, ଆପଣଙ୍କର ଯେଉଁ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ଟା ଧୀରେ ଧୀରେ ଆପଣଙ୍କର ହିମାଳୟ ଫୁଟ୍ ରିଜନ୍ରେ ସେଟ୍ ହୋଇଯାଏ। ଯେତେବେଳେ ପୋଷ୍ଟ ମନସୁନ୍ ଆସେ, ସେଇ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଧୀରେ ଧୀରେ ଖସି ଆସେ, ଏବଂ ଅକ୍ଟୋବର ବେଳକୁ ସିଏ ଆପଣଙ୍କର ଆଣ୍ଡାମାନ ପାଖରେ ସକ୍ରିୟ ଥାଏ ମେନ୍ଲି। ଏବଂ ସେଇ ଟାଇମ୍ରେ ଆପଣ ଯଦି ଦେଖିବେ ସାଉଥ୍ ଚାଇନା ସି, ଯେଉଁଟାକି ଆପଣ କହିପାରିବେ ମହାବାତ୍ୟା, ଫାଇଲିନ୍, ହୁଡ଼ହୁଡ଼, ଏଇ ତିନିଟି ବଡ଼ ବଡ଼ ବାତ୍ୟାକୁ ସେଇଠାରୁ ହିଁ ଆପଣଙ୍କର ସେ ଘୂର୍ଣ୍ଣିବଳୟ ଆସିଥିଲା, ଏବଂ ସମାନ ଦାନାର ମଧ୍ୟ ଯଦି ଦେଖିବେ ସମାନ ଜାଗାରୁ ଆପଣଙ୍କର ଘୂର୍ଣ୍ଣିବଳୟଟି ଆସିଛି, କିନ୍ତୁ ସେତେ ବଡ଼ ଧରଣର ହେବନି, କିନ୍ତୁ ଆମେ କହିପାରିବା ସେଇଠୁ ହିଁ ଆସିଛି। ତେବେ ଯେତେବେଳେ ସେଇଠି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ରହୁଛି ଏବଂ ପୂର୍ବା ପଶ୍ଚିମ ବାୟୁର ଗୋଟେ ସମିଶ୍ରଣ ହେଉଛି, ସିଏ ତାକୁ ଗୋଟେ ରୋଟେସନ୍, ମାନେ ମୁଁ ଏମିତି ଦୁଇଟା ଡିରେକ୍ସନରୁ ୱିଣ୍ଡ ସ୍ପିଡ୍ ଆଣିଲି, ସିଏ ଧୀରେ ଧୀରେ ତାକୁ ରୋଟେଟ୍ କରିବା ଆରମ୍ଭ କରିବ। ସିଏ ଯେତେବେଳେ ରୋଟେଟ୍ କରିବା ଆରମ୍ଭ କରିବ ଘୂର୍ଣ୍ଣିବଳୟରୁ, ତାପରେ ଯଦି ତାର ଫେଭରେବୁଲ କଣ୍ଡିସନ, ଆପଣ ଯଦି ସମୁଦ୍ର ତାପମାନ ପାଖାପାଖି 26.5 ଦରକାର ଆପଣଙ୍କର, ଯଦି ଆପଣ କହିବେ କ୍ଲାଇମେଟୋଲୋଜିକାଲ ହିସାବରେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ପ୍ରାୟ ସବୁବେଳେ ମୌସୁମୀ ସମୟରେ ମଧ୍ୟ ଆମର 27 ଡିଗ୍ରୀ ଉପରେ ସମୁଦ୍ର ତାପମାନ ଯେଉଁ ରହୁଛି, ତା ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ସେଇଟା କଣ୍ଟିନ୍ୟୁଅସ୍ଲି 27 ଡିଗ୍ରୀ ଉପରେ ହିଁ ରହୁଛି, ଯେଉଁଟାକି ଗୋଟେ ଆପଣ କହିପାରିବେ ଲଙ୍ଗ୍ ଟର୍ମ ଇମ୍ପାକ୍ଟ ପକାଉଛି। ଆପଣ ଯେତେବେଳେ ସାଇକ୍ଲୋନିକ ଗୋଟେ ଡିଷ୍ଟର୍ବାନ୍ସ ହେଉଛି, ଲୋ ପ୍ରେସର ହେଉ କିମ୍ବା ଡିପ୍ରେସନ୍ ହେଉ, ତାକୁ ସେ ଜଲ୍ଦିରୁ ଜଲ୍ଦି ଗୋଟେ ବାତ୍ୟାରେ ପରିଣତ କରେଇ ଦେଉ। ଗୋଟେ ଲିଙ୍କ୍ ରହୁଛି ଯେ ଅଧିକରୁ ଅଧିକ ବାତ୍ୟା ସୃଷ୍ଟି ହେବା ପଛରେ ଗ୍ଲୋବାଲ ୱାର୍ମିଂ ଗୋଟେ ବଡ଼ କାରଣ। 1999 ମହାବାତ୍ୟା ପରଠାରୁ ଆପଣ 2013 ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ କେତେଟି ବାତ୍ୟା ଶୁଣିଥିବେ? ବହୁତ ହାତଗଣା ନାହିଁ ପ୍ରାୟତଃ, କିନ୍ତୁ 2013-2024 ଭିତରେ ଆମେ ଅନେକ ବାତ୍ୟା ଦେଖିସାରିଲାଣି। ଏତେ ବାତ୍ୟା ଦେଖିଛେ କି IMD ଯେଉଁ ସାଇକ୍ଲୋନ୍ ଲିଷ୍ଟ ଥିଲା ସେଇଟା ସରିକି ବର୍ତ୍ତମାନ ଗୋଟେ ନୂଆ ଲିଷ୍ଟର ତାର ପାଖାପାଖି 1/3 ସରିବା ଉପରେ, ମାନେ ଏତେ ବଡ଼ ଧରଣର ଆମର ବେ ଅଫ୍ ବେଙ୍ଗଲରେ ଏତେ ବଡ଼ ବାତ୍ୟା ହୁଏନି, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ସମାନ ରୂପେ ଆପଣ ଯଦି ଦେଖିବେ ଆରବ ସାଗରରେ ମଧ୍ୟ, ଆରବ ସାଗର ଗୋଟେ ସବୁଠୁ ବଡ଼ ଟ୍ରିକି ଆମେ ସାଗର କହିପାରିବା, ସେଠି ଆପଣଙ୍କର ବହୁତ ମଡ଼େଲ ଫେଲ୍ ହୁଅନ୍ତି ପ୍ରେଡିକ୍ସନରେ। ସେଠି ଲୋ ପ୍ରେସର ଦେଇଥିବେ, ସେଠି ଡିପ୍ରେସନ୍ ହୋଇଯାଏ, ଡିପ୍ରେସନ୍ ଦେଇଥିବେ ସେଠି ସାଇକ୍ଲୋନ୍ ହୋଇଯାଏ, ସେଇଟା ଗୋଟେ ବହୁତ ରାପିଡ୍ ଇଣ୍ଟେନ୍ସିଫିକେସନ୍ ସାଇକ୍ଲୋନ୍ ସେଠି ଦେଖିବାକୁ ମିଳୁଛି। ବେ ଅଫ୍ ବେଙ୍ଗଲରେ ଯଦି ଆପଣ ଦେଖିବେ, ମେ ବି ଆପଣ କହିପାରିବେ ଯେଉଁ ବାତ୍ୟାର ଯେଉଁ ତୀବ୍ରତା ଥିଲା ସେଥିରେ ଟିକେ କମିଛି, କିନ୍ତୁ ଯେଉଁ ପରିମାଣରେ ହେଉଥିଲା, ମନେକର ଯେଉଁଠି 2 ବାତ୍ୟା ଦେଖିବାକୁ ମିଳିଥିଲା ସେଠି 5 ବାତ୍ୟା ଦେଖିବାକୁ ମିଳିଛି, କିନ୍ତୁ ଯେଉଁ ଇଣ୍ଟେନ୍ସ ସାଇକ୍ଲୋନ୍ ଦେଖିଥିଲା ସେଥିରେ ଆପଣ ଯଦି କିଛି ରିସର୍ଚ୍ଚ ପେପର ମୁଁ ଯେଉଁଗୁଡ଼ା ଆପଣ ରିସର୍ଚ୍ଚ କରିଛି, ଜଣାପଡ଼ୁଛି କି ଯେଉଁ ତୀବ୍ରତାର ଆପଣ ଦେଖିବାକୁ ମିଳିଥିଲା ସେ ତୀବ୍ରତାର ବର୍ତ୍ତମାନ ଟିକିଏ ହ୍ରାସ ପାଇଛି। କିନ୍ତୁ କମ୍ପାରେଟିଭଲି ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପସାଗରରେ ଆରବ ସାଗର ଅପେକ୍ଷା ଅଧିକ ବାତ୍ୟା ଆସୁଛି ନିଶ୍ଚିତ। ଏଇଟା ଏଥିପାଇଁ ଆପଣ ଯଦି କହିବେ ବଙ୍ଗୋପସାଗରରେ କାହିଁକି ଆମର ଆରବ ସାଗରଠାରୁ ବହୁତ, ଦେଖୁଛି ଯେ ବଙ୍ଗୋପସାଗର ଉପକୂଳରେ ଆମର ଦେଖନ୍ତୁ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଏଇ ଯେଉଁ ରାଜ୍ୟ ଗୁଡ଼ା ଗଲା ଏଗୁଡ଼ିକ ଅଧିକ ବାତ୍ୟା ପ୍ରବଣ ହେଉଛି। ସେପଟେ ଆରବ ସାଗର କୂଳରେ ଥିବା ଆପଣ ଦେଖନ୍ତୁ ମହାରାଷ୍ଟ୍ର, ଗୁଜୁରାଟ, ତା ଅପେକ୍ଷା ଅଧିକ ବାତ୍ୟାକୁ ଆମେ ଏପଟେ ଫେସ୍ କରୁଛେ ନିଶ୍ଚିନ୍ତ ରୂପେ। ତା ପାଇଁ ଆପଣ 2 କାରଣ କହିପାରିବେ, ଗୋଟେ ହେଲା ଆପଣଙ୍କର ଆରବ ସାଗରରେ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହୁଏ ତାହା ସର୍ବଦା ରୂପେ ଆପଣଙ୍କର ପଶ୍ଚିମା ମୁହାଁ ହୁଏ, ମାନେ ଓମାନ ଏବଂ ସାଉଦି ଆରବିଆ ସେଇ ଡିରେକ୍ସନ୍ ମୁହାଁ ହୁଏ। କମ୍ପାରେଟିଭଲି ଆପଣ ଇଣ୍ଡିଆନ୍ ଲ୍ୟାଣ୍ଡମାର୍କ ଯେପରି ଆପଣ ଯେମିତି କହିଲେ ଗୁଜୁରାଟ, ମହାରାଷ୍ଟ୍ର, ସେ ମୁହାଁ ହୋଇନଥାଏ କମ୍ପାରେଟିଭଲି ଦେଖିବାକୁ ଯିବେ, କିନ୍ତୁ ବିଗତ 5-10 ଯେଉଁ ଷ୍ଟଡି ଦେଖିବା ବର୍ତ୍ତମାନ ସାଇକ୍ଲୋନ୍ ଗୁଡ଼ିକର ଯେଉଁ ଇଣ୍ଟେନ୍ସିଫିକେସନ୍ ଏବଂ ଭାରତ ମୁହାଁ ହେବା
ବହୁତ ଅଧିକ ରହିଛି। ଆପଣ ଯଦି ଦେଖିବେ ମେ ମାସରେ ମେ ବି 2020ରେ ଗୋଟେ ସାଇକ୍ଲୋନ୍ ଫର୍ମେସନ୍ ହେଇଥିଲା, ସେଇଟା ମଧ୍ୟ ଆପଣଙ୍କର ଗୁଜୁରାଟ କୋଷ୍ଟ ପାଖାପାଖି ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ବିଗତ କିଛି ବର୍ଷ ମଧ୍ୟରେ ଆମେ ଦେଖିଛେ କି ଇଣ୍ଡିଆନ୍ ଲ୍ୟାଣ୍ଡମାର୍କକୁ ମଧ୍ୟ ଇମ୍ପାକ୍ଟ ପକାଉଛି। ଆଉ ଗୋଟେ ପରିପ୍ରେକ୍ଷୀରେ ରହିଛି, ଆପଣ ଯଦି ଦେଖିବେ ବେ ଅଫ୍ ବେଙ୍ଗଲରେ ଗୋଟେ ଯେଉଁ ନଦୀ ରହିଛି, ଆପଣଙ୍କର ଯେତେ ଗୁଡ଼ିଏ ନଦୀ ରହିଛି ସବୁ ବେଶୀ ନଦୀ ଡିସଚାର୍ଜ ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଆରବିଆନ୍ ସି ଠାରୁ। ତ ଯାହାଫଳରେ ଆପଣ ଯଦି ଦେଖିବେ ଗୋଟେ ମଧୁର ପାଣି, ଯଦି ଆମେ କହୁଛେ ମଧୁର ପାଣିର ମିକ୍ସିଂ ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲରେ, ଯାହା ପ୍ରଭାବରେ ଆପଣଙ୍କର ଯେଉଁ ଟେମ୍ପରେଚର୍ ରହିଛି ଟେମ୍ପରେଚର୍ ଟିକିଏ ବେଶୀ ରୁହେ ଆରବିଆନ୍ ସିଠୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆପଣଙ୍କର ଆରବିଆନ୍ ସି ଏବଂ ବେ ଅଫ୍ ବେଙ୍ଗଲ ଗୋଟେ ସମାନ ରୂପରେ ଆପଣ କହିପାରିବେ ଉତ୍ତପ୍ତ ହେଉଛନ୍ତି, ଯାହାଫଳରେ ଆପଣ ଆରବିଆନ୍ ସିରେ ମଧ୍ୟ ବାତ୍ୟା ଦେଖୁଛନ୍ତି, ବର୍ତ୍ତମାନ ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ଦେଖୁଛନ୍ତି। କିନ୍ତୁ ଆପଣ କହିପାରିବେ ଯେଉଁ ସାଇକ୍ଲୋଜେନେସିସ୍ର ପୋଟେନ୍ସିଆଲ୍ ରହିଛି ସେଇଟା ବି ବର୍ତ୍ତମାନ ବୃଦ୍ଧି ପାଇଛି ଆରବ ସାଗରରେ କମ୍ପାରେଟିଭ୍ଲି ବଙ୍ଗୋପସାଗର। ବଙ୍ଗୋପସାଗର ଆପଣ କହିପାରିବେ ଯେମିତି ଥିଲା ସେମିତି ଅଛି, କିନ୍ତୁ ଆରବ ସାଗର ବର୍ତ୍ତମାନ ଟିକିଏ ବୃଦ୍ଧି ପାଇଛି ତା'ର ଯେଉଁ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସର ତୀବ୍ରତା ଏବଂ ଆପଣ କହିପାରିବେ ନମ୍ବରରେ। ବେ ଅଫ୍ ବେଙ୍ଗଲରେ କ'ଣ ହେଇଛି, ଆପଣଙ୍କର ତୀବ୍ରତା ଟିକିଏ କମିଛି, କିନ୍ତୁ ଯେଉଁ ନମ୍ବର ଅଫ୍ ଡିଷ୍ଟର୍ବାନ୍ସ ଯେଉଁଠି 2 ହେଉଥିଲା ଏବେ ସେଠି 3 କି 4 ହେଉଛି, ସେଇଟା ବଢ଼ିଆକୁ ଦେଖିବାକୁ ମିଳିଛି। ତ ଆମେ ଗଛ କାଟୁଛେ, ଗ୍ଲାସିୟର ତରଳୁଛି, କଳକାରଖାନାର ଧୂଆଁ ଆସୁଛି, ଏସବୁର ପ୍ରଭାବ ଆମେ କେବଳ ବାୟୁମଣ୍ଡଳ ଉପରେ ପଡ଼ୁଛି ବୋଲି ଭାବି ଦେଉଥିଲେ, କିନ୍ତୁ ଧୀରେ ଧୀରେ ବାତ୍ୟା ମଧ୍ୟ ତିଆରି କରୁଛି, ଏ କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ନିଶ୍ଚିତ ରୂପେ ଆପଣ ଯେତେବେଳେ ବାୟୁମଣ୍ଡଳ ହିଁ ବାୟୁମଣ୍ଡଳ ଏବଂ ସାମୁଦ୍ରିକ ତାପମାନ 2ର ମିକ୍ସିଂରେ ଆପଣ ବାତ୍ୟା ହୁଏ ବୋଲି ଆମେ କହିପାରିବା, କେବଳ ଗୋଟେ ଯେମିତି ଗୋଟେ କୁହନ୍ତି କି ଗୋଟେ ହାତରେ ତାଳି ବାଜେନି, ସେମିତି ଆପଣଙ୍କର ବାୟୁମଣ୍ଡଳ ଏବଂ ସାମୁଦ୍ରିକ ପରିସ୍ଥିତି 2 ଯାକର ପ୍ରଭାବରେ ହିଁ ଆପଣଙ୍କର ବାତ୍ୟା ଫର୍ମେସନ୍ ହୋଇଥାଏ କିମ୍ବା କୌଣସି ବି ଲଘୁଚାପ ଫର୍ମେସନ୍ ହୋଇଥାଏ। ତେବେ ଆପଣ ଯଦି ଦେଖିବେ ବର୍ତ୍ତମାନ ଆମେ ଯେଉଁ ପରିମାଣରେ କହୁଛେ କି ଆମେ ନେଟ୍ ଜିରୋକୁ ଯିବା, ଯେଉଁ କାର୍ବନ୍ ଏମିସନ୍ କରିବାନି, ଯେଉଁ ଇ ଭେହିକିଲ୍ ଆପଣ ଦେଖୁଛେ, ଇ ଭେହିକିଲ୍ର ଯେଉଁ ଲିଥିୟମ୍ ବ୍ୟାଟେରୀ ସିଏ ବି ତ ଗୋଟେ ପଲ୍ୟୁସନ୍ ମେକର। ହଁ, ଆମେ ଧୀରେ ଧୀରେ ଯେଉଁ ପରିମାଣରେ ଆଗରୁ ଇନ୍ଟେକ୍ କରୁଥିଲେ ବହୁତ ପରିମାଣର କାର୍ବନ୍ ଡାଇଅକ୍ସାଇଡ୍ କିମ୍ବା ଯେଉଁ ପଲ୍ୟୁସନ୍ କରୁଥିଲା ସେଥିରେ ଟିକିଏ କମି ଆସିଛି, କିନ୍ତୁ ଆମେ ଏମିତି କହିପାରିବାନି କି ପୁରା ସମ୍ପୂର୍ଣ୍ଣ ରୂପେ ତା'ର କମି ଆସିଛି, ଯେଉଁଟାକି ଆପଣଙ୍କର ଇନ୍ଡାଇରେକ୍ଟଲି ଆପଣ ଇମ୍ପାକ୍ଟ କରୁଛି ଗ୍ଲୋବାଲ୍ ୱାର୍ମିଂକୁ ଟିକିଏ ଆଉ ଟିକିଏ ବଢ଼ଉଛି, ତା ସହିତ ସାମୁଦ୍ରିକ ତାପମାନ ବଢ଼ଉଛି, ତା ସହିତ ଆପଣ ବାୟୁମଣ୍ଡଳ ଯେମିତି କାରକ ଆପଣଙ୍କର ଆଗରୁ ଦେଖିବାକୁ ମିଳୁଥିଲା ସେଥିରେ ଟିକିଏ ଚେଞ୍ଜେସ୍ ହେଇଛି, ଯାହା ପ୍ରଭାବରେ କି ଆପଣ ଗୋଟେ ଆମର ଟର୍ମ ଅଛି ସାଇଣ୍ଟିଫିକ୍ରେ ରାପିଡ୍ ଇଣ୍ଟେନ୍ସିଫିକେସନ୍। ଆପଣ ଯଦି ଦେଖିଦେବେ ଆମ୍ଫାନ୍ ବେଳେ ସୁପର ସାଇକ୍ଲୋନ୍ର ପ୍ରେଡ଼ିକ୍ସନ୍ କେହି କରିନଥିଲେ, କିନ୍ତୁ ସିଏ ଗୋଟେ 24 ଭିତରେ ପାଖାପାଖି ଆପଣଙ୍କର ଗେନ୍ କଲା 100-150 ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ଼, ସେଇଟା ଯେଉଁ ଗୋଟେ ଅକସ୍ମାତ୍ ଥିଲା, ଆମେ ତାକୁ ପ୍ରେଡ଼ିକ୍ସନ୍ କରିଥିଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ସେ 160-170 ଯିବ, କିନ୍ତୁ ସିଏ ପଳେଇଲା ପାଖାପାଖି 240 ଉପରେ ତା ୱିଣ୍ଡ ସ୍ପିଡ଼। ବର୍ତ୍ତମାନ ଗୋଟେ ରିସେଣ୍ଟଲି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ମିଲଟନ୍ ବାତ୍ୟା ହେଇଥିଲା ଗଲ୍ଫ ଅଫ୍ ମେକ୍ସିକୋରେ, ସେଠି ଆପଣଙ୍କର 24 ଭିତରେ ପାଖାପାଖି 200 ୱିଣ୍ଡ ସ୍ପିଡ଼ ଗେନ୍ କରିଥିଲା, ମାନେ ଗୋଟେ ଟ୍ରପିକାଲ୍ ଷ୍ଟର୍ମ ମାନେ ସାଧାରଣ ବାତ୍ୟାରୁ ସେ ଗୋଟେ ସୁପର ସାଇକ୍ଲୋନ୍ ଗୋଟେ 24 ହେଇଥିଲା। କେବଳ ସୁପର ସାଇକ୍ଲୋନ୍ ହେଲାନି, 2-3 ପର୍ଯ୍ୟନ୍ତ ସେହି ଷ୍ଟାଟସ୍ ତା'ର ମେଣ୍ଟେନ୍ କରି ରଖିଲା। ଏଇଟା ଇଣ୍ଡାଇରେକ୍ଟଲି ଆମକୁ କ'ଣ ସୁଝୁଛି, ମେ ବି ଆମେ ଗୋଟେ ଗ୍ଲୋବାଲ୍ ୱାର୍ମିଂ ମୁହାଁ ହେଉଛେ, କିନ୍ତୁ ଏଇଟା ନୁହେଁ ଯେ ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ହିଁ ସାଇକ୍ଲୋନ୍ ହେଉଛି। ଆମେ ଯେଉଁ ପରିମାଣରେ ଯେଉଁ ଗଛ କାଟୁଛେ, ଯାହା ବି ଆମେ ପାରିପାର୍ଶ୍ୱିକ ପରିସ୍ଥିତିରେ ଯେଉଁ କାମ କରୁଛେ ସେଇଟା ଇଣ୍ଡାଇରେକ୍ଟଲି ଆମର ଇମ୍ପାକ୍ଟ ପକାଉଛି ସମୁଦ୍ରକୁ ଏବଂ ତା ସହିତ ବାୟୁମଣ୍ଡଳକୁ। ସାର୍, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଗୁଡ଼ିକ ନଷ୍ଟ ହୋଇଯାଉଛି, କାରଣ କୁହାଯାଏ ଯେ ବାତ୍ୟା ଆସିଲେ ଏଗୁଡ଼ିକ ବଡ଼ ପାଚେରୀ ହେଇକି ଠିଆ ହୁଏ ପ୍ରଥମେ ବାତ୍ୟାକୁ ମୁକାବିଲା କରିବା ପାଇଁ, ଇଏ ଗୋଟେ ବଡ଼ ପ୍ରଭାବ ରହୁଛି କି ସ୍ଥଳଭାଗରେ ଅଧିକ କ୍ଷୟକ୍ଷତି କରିବାରେ? ନିଶ୍ଚିନ୍ତ ରୂପେ ଆପଣଙ୍କର ମ୍ୟାଙ୍ଗ୍ରୋଭ୍ କେବଳ ପବନର ବେଗକୁ ଅଟକାଏନି, ଯେଉଁ ମୃତ୍ତିକା କ୍ଷୟ ହୁଏ ଆପଣ ଯଦି ଦେଖିଥିବେ ଫନି ବାତ୍ୟା ବେଳେ କିମ୍ବା ଯେକୌଣସି ବାତ୍ୟା ହେଉ, ଆପଣଙ୍କର ସମୁଦ୍ରରୁ ଯେହେତୁ ଏତେ ପରିମାଣର ଯେଉଁ ପବନ ପ୍ରବାହିତ ହେଉଛି ତା ମୃତ୍ତିକାକୁ ମଧ୍ୟ ନେଇ ଆମେ ଯେଉଁଟା ବାଲି କହୁଛେ ବାଲିକୁ ନେଇକି ଟିକିଏ ଡିସପ୍ଲେସମେଣ୍ଟ କରେ। ତେବେ ଯେତେବେଳେ ଗୋଟେ ଗଛ ଆମେ ଯେଉଁଟା କହୁଛେ ଝାଉଁ ବଣ ହେଉ କିମ୍ବା ସେହିପରି କିଛି ଜଙ୍ଗଲ ଏରିଆ ରହୁଛି ସେଇଟା ତାକୁ ପ୍ରୋଟେକ୍ଟ କରି ରଖେ କି ସେ ମୃତ୍ତିକାକୁ କ୍ଷୟ ହେବାକୁ ଦିଏନି। ତା ସହିତ ଆପଣ ଯଦି ଦେଖିବେ ଯେଉଁ ସାମୁଦ୍ରିକ ଜୁଆର ରହୁଛି ସିଏ ତାକୁ ଗୋଟେ ବର୍ଡ଼ନ୍ ବାକରେ ରଖେ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଆପଣ ନିଜେ ଦେଖୁଥିବେ କି ବହୁତ ବହୁତ ବଡ଼ ବଡ଼ ଝୁଣା ଜଙ୍ଗଲକୁ କଟାଯାଉଛି, ତା ସହିତ ଯେଉଁ ଆମେ କହୁଛେ ବହୁତ ଗୁଡ଼େ ଅନୁପ୍ରବେଶକାରୀ ଆସିକି ତାକୁ କାଟିକି ନେଉଛନ୍ତି, ବିନା ଭାବୁଛନ୍ତି ସେମାନଙ୍କ ତାଙ୍କର ଜାଳେଣୀ ହିସାବରେ ବ୍ୟବହାର ହେବ, କିନ୍ତୁ ଜାଣିପାରୁନାହାନ୍ତି କି ସେମାନେ ଇଣ୍ଡାଇରେକ୍ଟଲି ତାଙ୍କର ହିଁ କ୍ଷତି କରୁଛନ୍ତି। ବର୍ତ୍ତମାନ ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ କହୁଛି, ରାମଚଣ୍ଡୀ ମୁହାଣ ପାଖ ଥିବେ ଗୋଟେ ମୃତ୍ୟୁ ରାସ୍ତା କ୍ଷୟ ହେଉଛି, ସେଇଟା କାହିଁ ହେଉଛି? କୋଣାର୍କରୁ ପୁରୀ ଗଲାବେଳେ ମଝିରେ ରାସ୍ତା ପୁରା ଖାଇଯାଉଛି, ରାସ୍ତା ଖାଇଯାଉଛି, କାରଣ ଏଇଟା ସବୁ ଆମର ତାର ଉପରେ ଆପଣ ଯଦି ଦେଖିବେ ସେଠି ଗୋଟେ ଆପଣଙ୍କର ହାର୍ବର୍ ଟାଇପ୍ର ବନେଇଛନ୍ତି ପଥରରେ,
ଆମର ସାଇନ୍ସ କହୁଛି କି ଆପଣ ଯେତେବେଳେ ଗୋଟେ ଜାଗାରେ ହାର୍ବର ଟାଇପ୍ର ଗୋଟେ ବନାନ୍ତି, ସେ ଗୋଟେ ଜାଗାରେ ଡିପୋଜିସନ୍ କରେ ଆଉ ଗୋଟେ ଜାଗାରେ ଏରୋଜନ୍ କରେ, ତେବେ ସେ ଜାଗାରେ ଏରୋଜନ୍ ହେବା ସ୍ୱାଭାବିକ। ସେ ଉପରେ ରିସର୍ଚ୍ଚ କରି ଯଦି ତାକୁ ସେଠି କାମ କରିଥାନ୍ତେ ମେ ବି ଏମିତି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ତା ଉପରେ ପ୍ରପର୍ଲି ରିସର୍ଚ୍ଚ ନ କରି ଆମେ ଯଦି ମନ ଇଚ୍ଛା ଗୋଟେ କରିଦେଉଛେ, ଗୋଟେ ଘର ବନେଇ ଦେଉଛେ କିମ୍ବା କୌଣସି ସେଟେଲମେଣ୍ଟ ସେଠି ବନେଇ ଦେଉଛେ, ସେଇଟା ଇଣ୍ଡାଇରେକ୍ଟଲି ଆପଣଙ୍କର ପ୍ରକୃତି ତାକୁ କ୍ଷୟକ୍ଷତି କରିବ ଆଜି ନହେଲେ କାଲି। ଯେତେବେଳେ ଗୋଟେ ବାତ୍ୟା ଆସୁଛି, ସିଏ ଏମିତି ବୁଲିବା ସହିତ ଧୀରେ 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 ଆସୁଛି ସ୍ଥଳଭାଗ ଆଡ଼କୁ। ତ ପ୍ରଶ୍ନ ଆସୁଛି, ମଝିରେ ଯେଉଁ ଆଇ ଆମେ କହୁଛେ କିଛି କିଲୋମିଟର ପର୍ଯ୍ୟନ୍ତ, ସେଥିରେ ପବନ ନଥାଏ ନା ଆଇରେ? ଆଇ ଆମର ଆଇ ଯଦି ଦେଖିବା, ଆଇଟା ପୁରା ଶାନ୍ତ ପରିବେଶ। ଆପଣ ଫନି ବେଳେ ମଧ୍ୟ ଏକ୍ସପେକ୍ଟ ଦେଖିଥିବେ, ଗୋଟେ ଆସିଲା ପୁରା ବହୁତ ସ୍ପିଡ଼ରେ ପବନ ହେଲା ଏବଂ ପୁରା ଶାନ୍ତ ହେଇଗଲା, ଲୋକ ଭାବିଲେ କି ବାତ୍ୟାଟା ସରିଗଲା। କିନ୍ତୁ ତାପରେ ଯେଉଁ ଆଇ ୱାଲ୍ଟା ଆସେ, ସେଇଟା ଯେଉଁ ହିଟ୍ କରେ, ସେଇଟା ବହୁ ପରିମାଣରେ କ୍ଷୟକ୍ଷତି କରେ। ତା ପଛରେ ମଧ୍ୟ କାରଣ ରହିଛି, ଆପଣ ଯଦି ଦେଖିଥିବେ ଗୋଟେ ଡିରେକ୍ସନ୍ ଆପଣଙ୍କର ୱିଣ୍ଡ ଆସିଲା, ଏମିତି ୱିଣ୍ଡ ଆସିଲା, ସେ ଗଛକୁ ମନେକର ଗୋଟେ ଡିରେକ୍ସନ୍ରେ ଶୁହାଇ ଦେଲା। ଯେତେବେଳେ ପୁଣି ଆସୁଛି ଆର ଡିରେକ୍ସନ୍ର ୱିଣ୍ଡଟା, ସେଇଟା ଟିକିଏ ତା'ର ଅପୋଜିଟ୍ ରହୁଛି। ଆପଣ ଯେତେବେଳେ ଗୋଟେ ବଡ଼ ଜିନିଷକୁ ଉପାଡ଼ିବାକୁ ଚେଷ୍ଟା କରନ୍ତି, ସେଇଟା ଆଗ ପଛ କରି ଉପାଡ଼ନ୍ତି। ସିମିଲାର୍ଲି ଆପଣ ଯଦି ସାଇକ୍ଲୋନ୍ରେ ଦେଖିବେ, ଆପଣଙ୍କର ପ୍ରଥମେ ପବନର ଗତି ଗୋଟେ ଅଲଗା ଦିଗକୁ, ଆଉ ଗୋଟେ ଦିଗକୁ, ଯେଉଁଟାକି ଗଛର ଯେଉଁ ମୂଳ ରହିଛି ସେ ମୂଳ ଦେହକୁ ୱିକ୍ କରିଦିଏ, ଯାହାଫଳରେ ଏବଂ ତା ସହିତ ଆପଣ ଯଦି ଦେଖିବେ ବର୍ଷାର ପରିମାଣ, ମୃତ୍ତିକା ଆପଣଙ୍କର ଟିକେ ୱିକ୍ ହେଇଗଲା, ସେ ଗଛକୁ ପକେଇ ଦିଏ। ଆମେ ସାଧାରଣତଃ କିଛି ଲୋକ ଦେଖୁ ବା ଅନ୍ୟ ବିଭିନ୍ନ ସମୟରେ, ଯେତେବେଳେ ଆସେ ଗୋଟେ ଆଇରୁ ଗୋଟେ ପାର୍ଟ ଯେତେବେଳେ ଆସିଗଲା, ତାପରେ ଆଇ ଯେତେବେଳେ ଆସିଯାଉଛି ସେତେବେଳେ ପବନ ନାହିଁ, ଆମେ ଭାବୁ ଯେ ବାତ୍ୟା ଚାଲିଗଲା। କିନ୍ତୁ ତାପରେ ଆଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ବାତ୍ୟାଟି ପୁଣି ଆସୁଛି, ପବନଟି ପୁଣି ଆସୁଛି, ଯେ ବାତ୍ୟା ଲେଉଟିଲା ବୋଲି ସାଧାରଣତଃ ଆମେ କହୁ। ଆଉ ସେ ସମୟ ଭିତରେ ବିଭିନ୍ନ ଲୋକ ଜାଳେଣୀ ସଂଗ୍ରହ କରିବା ପାଇଁ, ଯଦି ଫଳମୂଳ ସଂଗ୍ରହ କରିବା ପାଇଁ ଘରୁ ବାହାରି ଯାଆନ୍ତି, ବାତ୍ୟା ସରିଗଲା, କିଛି ଗଛ ପଡ଼ିଯାଇଛି ଆମେ ତାକୁ କାଟି ଆଣିବା। ତାପରେ ଯେଉଁ ପୁଣି ଆସେ ବାତ୍ୟାଟା ବା ବାତ୍ୟାର ଆଉ ଗୋଟେ ପାର୍ଟ, ସିଏ ଅଧିକ କ୍ଷୟକ୍ଷତି କରେ। ତ ଲୋକଙ୍କୁ ସେଇ ନେଇକି ସାବଧାନ କରିବାର ଅଛି। ସବୁ ବାତ୍ୟାର ଆଖି ନଥାଏ, କିଛି ସାଇକ୍ଲୋନ୍ ଧୀରେ ଧୀରେ ଡେଭଲପମେଣ୍ଟ କରନ୍ତି ତା'ର ଆଇକୁ। ଯେତେବେଳେ ଗୋଟେ ବଡ଼ ଧରଣର ସାଇକ୍ଲୋନ୍ ହୋଇଥାଏ, ମାନେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯେଉଁ କହୁଛେ, 140-150 କିଲୋମିଟର ଯଦି ତା'ର ୱିଣ୍ଡ ସ୍ପିଡ଼ ଯାଉଛି, ସେ ଟିକେ ୱେଲ୍ ଅର୍ଗାନାଇଜ୍ ହେଇକି ତା'ର ଆଇ ଫିଚର୍ ମେ ବି ବନିଥାଏ। ଫନି ବେଳେ ଦେଖିଥିବେ ଫନିର ଆଇ ଥିଲା, ୟସ୍ର କିନ୍ତୁ ଆଇ ନଥିଲା। ୟସ୍ ସାଇକ୍ଲୋନ୍ ଯେଉଁଟା ଆମର ଭଦ୍ରକ ବାଲେଶ୍ୱର ପାଖରେ ଲ୍ୟାଣ୍ଡଫଲ୍ କରିଥିଲା, ତା'ର ଏତେ ଆଇ ନଥିଲା, ସମୁଦ୍ର ଭିତରେ ଥିଲା କିନ୍ତୁ ଲ୍ୟାଣ୍ଡଫଲ୍ ବେଳକୁ ନଥିଲା। ଆଉ ଗୋଟେ ଜିନିଷ, ଯଦି ବର୍ତ୍ତମାନ ସୁଦ୍ଧା ତ ଆଇ ଡେଭଲପମେଣ୍ଟ କରିନି, ଯଦି ଆଇ ଡେଭଲପମେଣ୍ଟ କରୁଛି ସାଇକ୍ଲୋନ୍ର, ତେବେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ତା'ର ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ଆମକୁ ସମସ୍ତ ପ୍ରକାର କାର୍ଯ୍ୟକୁ, ବାହାରକୁ ଯିବା ହେଉ କିମ୍ବା କୌଣସି ଜାଳେଣୀ ସଂଗ୍ରହ କିମ୍ବା କୌଣସି ଜାଗାରେ ଗଛ ପଡ଼ିଯାଇଥାଏ, ନଡ଼ିଆ ପଡ଼ିଯାଇଥାଏ, ତାକୁ ସଂଗ୍ରହ କରିବାକୁ ଯାଇକି ପୁଣି ଯେତେବେଳେ ରିଟର୍ନ, ତା'ର ଆମେ କହୁଛେ ରିଟର୍ନ, ଯେଉଁ ବାତ୍ୟା ଆସିଲା ଯେଉଁଟାକି ଆମେ ଲୋକାଲ ଲାଙ୍ଗୁଏଜ୍ରେ କହୁଛେ, ତା ପ୍ରଭାବରେ ଆପଣଙ୍କ ଲୋକଙ୍କର ଧନହାନି ହୁଏ। ତେବେ ସେଇଟାକୁ ଟିକେ ଆଭଏଡ଼ କରିବା ଦରକାର। ପାଖାପାଖି ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ତା'ର 6-7 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଠପ୍ କରିବା ଆବଶ୍ୟକ, ବିଶେଷ କରି ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି। ଏଇ ବାତ୍ୟାର ନାଁ ଦିଆହେଇଛି ଦାନା। ୟା ପୂର୍ବରୁ ଗୁଡ଼ାଏ ନାଁ ଆମେ ଦେଖିଥିଲେ, ଯେ ଯେମିତି ଆମେ ଆଲୋଚନା କରୁଥିଲେ ଫାଇଲିନ, ହୁଡ଼ହୁଡ଼, ତିତିଲି, ଅମ୍ଫାନ, କେମିତି ନାମକରଣ ହୁଏ ବାତ୍ୟା ଗୁଡ଼ିକର, କିଏ ଦିଏ ଏ ନାଁ ସବୁ? ଦେଖନ୍ତୁ, ପ୍ରିଭିୟସ୍ଲି ଆପଣ ଯଦି ଦେଖିବେ ଫାଇଲିନ ଯେତେବେଳେ ନାମକରଣ ଯାଇଥିଲା, ସେତେବେଳେ ପାଖାପାଖି 7-8 କଣ୍ଟ୍ରି ମିଶିକି ଗୋଟେ ନାମକରଣ କରନ୍ତି, ବେସିକାଲି ନର୍ଥ ଇଣ୍ଡିଆନ୍ ଓସିଆନ୍ ପାଇଁ, ଆପଣଙ୍କର ବେ ଅଫ୍ ବେଙ୍ଗଲ ଏବଂ ଆରସାଗର ବୋଥ ପାଇଁ ସେମାନେ ନାମକରଣ କରନ୍ତି। କିନ୍ତୁ ଗତ ଏଇଥର ଯେଉଁ ନାମକରଣ କରାଯାଇଛି ପାଖାପାଖି 2022 ବୋଧେ ସେଇ ଟାଇମ୍ରେ ନାମକରଣ ନୂଆ ଲିଷ୍ଟ ଆସିଛି, ସେତେବେଳେ ଆଉ 6 କଣ୍ଟ୍ରିକୁ ମଧ୍ୟ ଆଡ଼୍ କରାଯାଇଛି, ସେଥିରେ ଓମାନ, ୟେମେନ୍, ତା'ର ଯେଉଁ ସାଉଦି ଆରବିଆର କେତେ ଗଲ୍ଫ କଣ୍ଟ୍ରିକୁ ମଧ୍ୟ ଆଡ଼୍ କରାଯାଇଛି। ଯେଉଁଟାକି କାରଣ, ଆମେ ଯଦି ଦେଖିବା ଏଇ ଯେଉଁ ଜଳବାୟୁ ପ୍ରଭାବ ହେଉ କିମ୍ବା ଯେଉଁ ସାଇକ୍ଲୋନ୍, କେବଳ ଆମକୁ ଇଣ୍ଡିଆନ୍ ଲ୍ୟାଣ୍ଡମାର୍କସ୍କୁ ଇମ୍ପାକ୍ଟ କରେନି, ବେଳେବେଳେ ବାଂଲାଦେଶକୁ ଇମ୍ପାକ୍ଟ କରେ, ବେଳେବେଳେ ଓମାନକୁ ମଧ୍ୟ ଇମ୍ପାକ୍ଟ କରେ। ତେବେ ସେତେବେଳେ ସମସ୍ତ ଦେଶ ଏକତ୍ରିତ ହୋଇକି ଗୋଟେ ନେସନ୍, ମାନେ ଛୋଟ ନେସନ୍ ଆପଣ କହିପାରିବେ, ସେଇଟା ସଂଗଠିତ କରନ୍ତି ଏବଂ ସେଠି ତାଙ୍କର ନାମକରଣ କରି କେମିତି, ଏବଂ ଇଣ୍ଡିଆ ହେଉଛି ଆମର ନର୍ଥ ଇଣ୍ଡିଆନ୍ ଓସିଆନ୍ ପାଇଁ ଗୋଟେ ନୋଡାଲ୍ ଏଜେନ୍ସି ଏବଂ IMD ହେଲା ତା'ର ହେଡ଼, IMD ହିଁ ଏହାର ନାମକରଣ କରିଥାଏ। IMD ପୂର୍ବରୁ କୌଣସି ଯେକୌଣସି ଆପଣଙ୍କର ପ୍ରାଇଭେଟ୍ ସଂସ୍ଥା ଯଦି ଦେଖିବେ, ସେମାନେ ବି ଯଦି କହିଦେବେ ସାଇକ୍ଲୋନ୍ ହୋଇଗଲା, ତା'ର ନାମକରଣ ଦିଆଯିବନି, କେବଳ IMD ହିଁ ଗୋଟେ ନୋଡାଲ୍ ଏଜେନ୍ସି, ସିଏ ହିଁ ନାମକରଣ କରିପାରିବ ଏବଂ ସେମାନେ ହିଁ ପରଫେକ୍ଟଲି ଆନାଲାଇଜ୍ କରି ଫୋରକାଷ୍ଟ କରନ୍ତି। କାରଣ ଆପଣ ଯଦି ଦେଖିବେ, ଆଉ ଗୋଟେ ଜିନିଷ ରହୁଛି, ବେଳେବେଳେ ଆପଣଙ୍କୁ JTWC ଗୋଟେ ନାଁ ଶୁଣିଥିବେ, ଜଏଣ୍ଟ ଟାଇଫୁନ୍ ୱାର୍ନିଂ ସେଣ୍ଟର, ତାଙ୍କ ୱିଣ୍ଡ ସ୍ପିଡ଼ ହିସାବରେ ପାଖାପାଖି 120 ୱିଣ୍ଡ ସ୍ପିଡ଼ ହୋଇଯାଏ କିମ୍ବା 65 କିଲୋମିଟର ହୋଇଯାଏ, ଲୋକମାନେ କୁହନ୍ତି କି ନାଇଁ ବାତ୍ୟା ହୋଇଗଲା କି। କିନ୍ତୁ ଗୋଟେ ଜିନିଷ ଦେଖିବା ଦରକାର, ଆମର ଯେଉଁ IMD ରହିଛି ସିଏ ପାଖାପାଖି 3 ମିନିଟ୍ ସଷ୍ଟେନ୍ ୱିଣ୍ଡ ସ୍ପିଡ଼ କାଉଣ୍ଟ କରେ, ମାନେ ଆପଣଙ୍କ 3 ମିନିଟ୍ ଧରି ଯେଉଁ ୱିଣ୍ଡ ସ୍ପିଡ଼ଟା ପୁରା କଣ୍ଟିନ୍ୟୁଅସ୍ଲି ବ୍ଲୋ କରୁଥିବ ସିଏ ତାକୁ କାଉଣ୍ଟ କରେ। କିନ୍ତୁ JTWC ଏବଂ
ତା ସହିତ ଯେତେ ସବୁ ଅଲଗା ଅର୍ଗାନାଇଜେସନ୍ ନୂଆ ଯେଉଁଟାକି ଆପଣଙ୍କର ଆମେରିକା ସଂସ୍ଥା, ସେମାନେ ସମସ୍ତେ ଗୋଟେ ମିନିଟ୍ ୱିଣ୍ଡ ସ୍ପିଡ଼କୁ କାଉଣ୍ଟ କରନ୍ତି, ଯେଉଁଟାକି ଆମେ କହିପାରିବା ଆମର ଗୋଷ୍ଠୀ ୱିଣ୍ଡ ସ୍ପିଡ଼ ଆମେ କାଉଣ୍ଟ କରୁଛେ, ଯେଉଁଟାକି ଆମର ଗୋଟେ ମିନିଟ୍ ଯେଉଁଟା ୱିଣ୍ଡ ସ୍ପିଡ଼ ରହିଲେ ଆମେ ତାକୁ ଗୋଷ୍ଠୀ ୱିଣ୍ଡ ସ୍ପିଡ଼ କହୁଛେ। ତେବେ ଯେତେବେଳେ ତାଙ୍କର ଯେଉଁଟା 65 କିଲୋମିଟର ହେଉଛି, ଆମ ପାଇଁ ସେଇଟା 40 କିଲୋମିଟର ଥିବ, କାରଣ 40 କିଲୋମିଟର ୱିଣ୍ଡ ସ୍ପିଡ଼ ଆମର ହେଉଛି 3 ମିନିଟ୍ର ସଷ୍ଟେନ୍ ୱିଣ୍ଡ ସ୍ପିଡ଼, କାରଣ 3 ମିନିଟ୍ ଧରି ସେଇ ୱିଣ୍ଡ ସ୍ପିଡ଼ ଯଦି ବହୁଛି ଆମେ ଜାଣିଲେ କି ଏତିକି ୱିଣ୍ଡ ସ୍ପିଡ଼ର ସେଇଟା ସାଇକ୍ଲୋନ୍ କିମ୍ବା ଡିଷ୍ଟର୍ବାନ୍ସ ହେଇଛି। କିନ୍ତୁ ସେଇଟା ଗୋଟେ ମିସ୍କନସେପ୍ସନ୍ ବର୍ତ୍ତମାନ ମଧ୍ୟ ଲୋକଙ୍କ ମଧ୍ୟରେ ଥାଏ କି ସେମାନେ କହିଦେଉଛନ୍ତି JTWC କହୁଛି ଏତେ ବଡ଼ ଧରଣର, ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି, ତେଣୁ ଲୋକଙ୍କ ଭିତରେ କନଫ୍ୟୁଜନ୍ ଆସୁଛି। ମିଡ଼ିଆ ମଧ୍ୟ ବିଭିନ୍ନ ସାଇଟ୍ ଗୁଡ଼ାକୁ ଦେଖାଉଛି ଯେ କିଏ କ'ଣ କହୁଛି, ଲୋକ ଠିକରେ ଜାଣିପାରୁନାହାନ୍ତି। କିନ୍ତୁ ଆମେ IMD ଘୋଷଣା କଲା ପର୍ଯ୍ୟନ୍ତ ହିଁ ପ୍ରତି କଥାକୁ ଅପେକ୍ଷା କରିବା କଥା କି? ନିଶ୍ଚିନ୍ତ ରୂପେ IMD ହେଉଛି ଆମର ନୋଡାଲ ଏଜେନ୍ସି, ସେମାନେ ଯେତେବେଳେ ଅପଡେଟ୍ କରନ୍ତି ଏବଂ ସେମାନେ ଯେଉଁ ଗତିପଥ ଦିଅନ୍ତି ସେଥିରେ ଏରର୍ ମାର୍ଜିନ୍ ଆପଣ ବହୁତ କମ୍ ଥାଏ। ଆପଣ ଯଦି ଦେଖିବେ ବିଗତ କିଛି ବର୍ଷ ହେଲାଣି ଫନିରେ ଯେମିତି ପିନ୍ ପଏଣ୍ଟ ଆକ୍ୟୁରେସି ଆମେ କହିପାରିବା, ପୁରୀ ଦେଇଥିଲେ ଯେଉଁ ଜାଗାରେ ଲୋକେସନ୍ କହିଥିଲେ ଲ୍ୟାଣ୍ଡଫଲ୍ ସେଇ ଜାଗାରେ ହେଲା, ଆମ୍ଫାନ୍ କହିଥିଲେ ଆମ୍ଫାନ୍ ବେଳେ ଆପଣ ଦେଖିଥିବେ କେତେକ ବିଦେଶୀ ସଂସ୍ଥା ମଧ୍ୟ କହୁଥିଲେ କି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେମିତି ହେଲାନି। IMD DG ନିଜେ କହିଥିଲେ କି ୱେଷ୍ଟ ବେଙ୍ଗଲ ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ, ପୁରା ପିନ୍ ପଏଣ୍ଟ ଆକ୍ୟୁରେସି ଆପଣ କହିପାରିବେ। ଯେଉଁ ଟ୍ରାକ୍ ଏରର୍ ଆମେ ରହିଥାଏ, ଆପଣ ଲ୍ୟାଣ୍ଡଫଲ୍ କଲା ପରେ IMD ତାର ଟ୍ରାକ୍ ଆନାଲିସିସ୍ କରେ କି ତାଙ୍କ ଟ୍ରାକ୍ ଯେଉଁ ଫୋରକାଷ୍ଟ କରିଥିଲେ ସେଥିରେ ଏରର୍ କେତେ ରହୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବାକୁ ଯିବେ 24 ଘଣ୍ଟା ପିରିୟଡ଼ ଭିତରେ ଆମର ଲ୍ୟାଣ୍ଡଫଲ୍ ଆକ୍ୟୁରେସି ହେଉଛି 30 କିଲୋମିଟର ପ୍ଲସ୍ ମାଇନସ୍ ରୁହେ, ଏବଂ 72 ଘଣ୍ଟା ଭିତରେ ପାଖାପାଖି 50ରୁ 60 କିଲୋମିଟର ତା'ର ଟ୍ରାକ୍ ଏରର୍ ରୁହେ। କିନ୍ତୁ 50ରୁ 60 କିଲୋମିଟର ଏବଂ 30 କିଲୋମିଟର ଏଇଟା କୌଣସି ସଂସ୍ଥା ବିଦେଶୀ ସଂସ୍ଥା ହୁଅନ୍ତୁ, ଆପଣଙ୍କର ସାଧାରଣତଃ ଧରି ନିଅନ୍ତୁ ଆପଣଙ୍କର ଆମେରିକା ସଂସ୍ଥା ମଧ୍ୟ ଏତେ ଭଲ ଆକ୍ୟୁରେସି କରେନି। ଏବଂ ଆପଣ ଯଦି ଦେଖିବେ ବର୍ତ୍ତମାନ ଯେଉଁ IMD ଟ୍ରାକ୍ ଜାରି କରିଛି ସେଇଟା ଗୋଟେ ପ୍ରିଜେନେସିସ୍ ଟ୍ରାକ୍, ମାନେ ଆପଣଙ୍କ ଲୋ ପ୍ରେସର୍ ଏରିଆ ହେଲା ବେଳକୁ ସେ ଟ୍ରାକ୍ ଜେନେସିସ୍ ଟ୍ରାକ୍ ଦେଉଛନ୍ତି, ଯେଉଁଟାକି ବର୍ତ୍ତମାନ କୌଣସି ବି ସଂସ୍ଥା ବାହାର ସଂସ୍ଥା ଆପଣଙ୍କର ଆମେରିକା ହେଉ ଜାପାନ ହୁଅନ୍ତୁ ସେମାନେ ଆମଠୁ ତ ଟେକ୍ନୋଲୋଜିରେ ବହୁତ ଆଗରେ ଅଛନ୍ତି, କିନ୍ତୁ ସେମାନେ ଦେଇପାରୁନାହାନ୍ତି। ଆମେ ଦେଉଛେ କାରଣ ଆମର ମାନବ ସମ୍ବଳ ସବୁଠୁ ଭଲ। ତ ଆପଣ IIT ବମ୍ବେରେ ଏ ସମ୍ପର୍କରେ ଗବେଷଣା କରୁଛନ୍ତି, ପର୍ଟିକୁଲାର କେଉଁ ବିଷୟରେ ଗବେଷଣା କରୁଛନ୍ତି ଆଉ କେମିତି କରୁଛନ୍ତି? ଦେଖନ୍ତୁ ମୋର ମେନଲି ଏବେ କାମ ରହିଛି AI ମଡ଼େଲ, ଆପଣ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ଯେହେତୁ ସବୁ କାମକୁ ଟେକ୍ ଓଭର୍ କରୁଛି, ତେବେ AI ମଡ଼େଲ ଶିଖିବା ନିହାତି ଆବଶ୍ୟକ। ତେବେ ଆମେ ବର୍ତ୍ତମାନ ତ ସେଇ AI ମଡ଼େଲ ଉପରେ କାମ କରୁଛୁ, ବିଭିନ୍ନ ପ୍ରକାର AI ମଡ଼େଲ ରହୁଛି, ଆପଣ ଦେଖିପାରିବେ। ଦାନାକୁ ନେଇକି AI ମଡ଼େଲ କ'ଣ କହୁଛି? ଦେଖନ୍ତୁ ଦାନା ଆମେ ବର୍ତ୍ତମାନ ମୁଁ ଯେଉଁ ଉପରେ କାମ କରୁଛି ସେଇଟା ହେଲା ଗୋଟେ ହାଇପର୍ ଲୋକାଲ ଫୋରକାଷ୍ଟିଂ, ମାନେ ଆପଣଙ୍କର ଲୋ ଆପଣଙ୍କର ଯଦି ଗୋଟେ 100 କିଲୋମିଟର ଭିତରେ ଗୋଟେ ମଡ଼େଲ ପ୍ରେଡିକ୍ସନ୍ କରେ, ଆମେ 100 ମିଟର ଭିତରେ କ'ଣ ହେବ ଆମେ ତା'ର ପ୍ରେଡିକ୍ସନ୍ କରୁଛୁ, ହାଇପର୍ ଲୋକାଲ ପ୍ରେଡିକ୍ସନ୍ ଯେଉଁଟା ଆମେ କହୁଛେ। ତେବେ କାରଣ ମୋର ଯେଉଁ ପ୍ରଫେସର ରହିଛନ୍ତି ପ୍ରଫେସର ଶ୍ରୀଧର ବାଲାସୁବ୍ରମଣ୍ୟନ୍, ସିଏ ଟିକେ ଇନ୍ସପାୟାର୍ ଥିଲେ କି ନାହିଁ ଆମେ ସମସ୍ତେ ଯାହା କରୁଛନ୍ତି ସେଇଟା କଲେ ଲାଭ କିଛି ନାହିଁ, ଆମେ କିଛି ୟୁନିକ୍ କରିବା ଯେଉଁଟାକି ହାଇପର୍ ଲୋକାଲ ପ୍ରେଡିକ୍ସନ୍, ପାଖାପାଖି 100 ମିଟର ଭିତରେ ଯଦି କିଛି ଆପଣ ଦେଖିଥିବେ ବେଳେବେଳେ ଆପଣଙ୍କ ଏରିଆରେ ବର୍ଷା ହେଉଛି 1 କିଲୋମିଟର ପରେ ବର୍ଷା ହେଉନି, ଆମେ ତା'ର ଯେଉଁ ରହିଛି କ'ଣ ପାଇଁ ସେଠି ବର୍ଷା ହେଉଛି କ'ଣ ପାଇଁ ସେଠି ରହୁନି ଆମେ ସବୁକୁ ଷ୍ଟଡି କରି ତାକୁ ମଡ଼େଲ ଆନାଲିସିସ୍ କରି ତା'ର ଫୋରକାଷ୍ଟ କରୁଛୁ, ଯେଉଁଟାକି ଆମେ କହିପାରେ ବର୍ତ୍ତମାନ ସୁଦ୍ଧା ଆମର ଯାହା ଆକ୍ୟୁରେସି ଅଛି ପାଖାପାଖି 70ରୁ 80%, କିନ୍ତୁ ତଥାପି ବର୍ତ୍ତମାନ ମୁଁ ମୋର କଲିଗ୍ ଏବଂ ମୋ ସାର୍ମାନଙ୍କ ସହିତ ମିଶିକି ଆମେ ଟ୍ରାଏ କରୁଛୁ କି ତାକୁ ଆହୁରି ଇମ୍ପ୍ରୁଭ୍ କରିବାକୁ। ସାଧାରଣତଃ ଦେଖିବେ ବାତ୍ୟା ନାଁ ଶୁଣିଲେ ଆମେ ଆଳୁ ପିଆଜ କିଣି ପକାଉ, ଡାଲି ତେଲ କିଣି ପକାଉ, ମାର୍କେଟରେ ଭିଡ଼ ହୁଏ ଆଉ ଦରଦାମ ବଢ଼ିଯାଏ। ତ ବାତ୍ୟା ନାଁ ଶୁଣିଲେ ଛାନିଆ ହେବା ଲୋକଟିଏ ସ୍ୱାଭାବିକ, କିନ୍ତୁ ପ୍ରକୃତରେ ଏ କ୍ଷେତ୍ରରେ କ'ଣ କରିବା କଥା ଲୋକଟିଏ? ସାଧାରଣ ରୂପେ ଆପଣ ଯଦି ଦେଖିବେ ଆପଣଙ୍କର ବାତ୍ୟା ପରେ ସେମିତି ପରିବା ଆପଣଙ୍କର ହଉ ମିଳେ, ଆରାମସେ ମିଳେ, ସେଥିରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୁଏନି କି ଆପଣଙ୍କର ପରିବାପତ୍ର ମିଳିବନି, ଡାଲି ସରିଯିବ, ସେମିତି କେବେ ବି ହେଇନି, କାରଣ ସରକାର ଆପଣଙ୍କୁ ସବୁ ସମୟରେ ଯଦି ବାତ୍ୟା ପାସ୍ କରିଯାଉଛି ତା'ର କିଛି ସମୟ ପରେ ସେ ଆପଣଙ୍କୁ କିଛି ସମୟ କିମ୍ବା କିଛି ଦିନ ପରେ ଗୋଟେ ଦିନ ପରେ ମଧ୍ୟ ସେମାନେ ଆପଣଙ୍କ ପାଖରେ ପହଞ୍ଚି ଯେଉଁ ଅଞ୍ଚଳରେ ବେଶୀ ଇମ୍ପାକ୍ଟ ହେଇଛି ସେଠି ସାଙ୍ଗେ ସାଙ୍ଗେ ରାସନ ଦେବା ହଉ କିମ୍ବା ଆପଣ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ହଉ ସେଠି ତ୍ୱରାନ୍ୱିତ ଭାବେ କାମ କରନ୍ତି। ତେବେ କୌଣସି ଏଥିରେ ଡରିବାର ମାନେ ଗୋଟେ ବଡ଼ ବିଷୟ ନାହିଁ କି ଆପଣ ଡରିକି ଡାଲି ଚାଉଳ କିଣିଦେବା, ଡାଲି ଚାଉଳ ଯେଉଁ ଆମେ କିଣିବାକୁ ଯାଉଛେ ସେଠି 200 ଟଙ୍କାରେ କିଣୁଛେ, କାହିଁ ଆମେ ୱେଟ୍ କରିବାନି କାହିଁକି? ଆପଣ ଡରିବା ଫଳରେ ଆପଣଙ୍କର କଳାବଜାରୀ ଯେଉଁମାନେ ଅଛନ୍ତି ସେମାନେ ଦରଦାମ ବୃଦ୍ଧି କରୁଛନ୍ତି। ବିଜୁଳି ସରବରାହ ତ ବ୍ୟାଘାତ ହେବ, ଇଲେକ୍ଟ୍ରିକ୍ ପୋଲ ପଡ଼ିବ, ଟ୍ରାନ୍ସଫର୍ମର ନଷ୍ଟ ହେବ, ସେଥିପାଇଁ ଆମକୁ ମାନସିକ ଭାବରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ସମୟରେ ଆମେ ଏମିତି ଗୋଟେ ସମୟରେ ବଞ୍ଚୁଛେ ଯେ ମୋବାଇଲଟି ନହେଲେ ନ ଚଳେ। ପୂର୍ବରୁ ହୁଏତ ଫ୍ୟାନ୍ଟା ଲାଗୁନଥିଲା, ଇଲେକ୍ଟ୍ରିକ୍ ବଲ୍ଟା ଲାଗୁନଥିଲା, କିନ୍ତୁ ବା ଟିଭିଟା ଲାଗିପାରୁନଥିଲା 2-3 ଦିନ ଇଲେକ୍ଟ୍ରିକ୍ ନ ଆସିବା ପର୍ଯ୍ୟନ୍ତ, କିନ୍ତୁ ଫୋନ୍ ବିନା ଚଳିବା ତ ମୁସ୍କିଲ ହୋଇଯାଇଛି ଏବେ, ତେଣୁ ମାନସିକ ଭାବେ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଯେ 2-3 ଦିନ କରେଣ୍ଟ ଆମର ଚାଲିଯାଇପାରେ। ଦେଖନ୍ତୁ 2-3 ଦିନ ପାଇଁ ଯଦି କରେଣ୍ଟ ଯାଉଛି କିମ୍ବା ଟେଲିକମ୍ ସରବରାହ ବ୍ୟାଘାତ ହେଉଛି ତା ପାଇଁ ତ ବର୍ତ୍ତମାନ
ବିଭିନ୍ନ ପ୍ରକାର ପାୱାର ବ୍ୟାଙ୍କ କମ୍ପାନୀ ଗୁଡ଼ାକ ଅଛି। ଫାଇଲିନ୍ ବେଳେ ମୁଁ ଯେତିକି ନଜର ରଖିଛି ଆମ ଅଞ୍ଚଳରେ ପାଖାପାଖି ମାସେ ଲାଇନ୍ ଆସିନଥିଲା। କେଉଁ ଅଞ୍ଚଳ ଆପଣଙ୍କର? କୋଣାର୍କ। ଆଚ୍ଛା, କୋଣାର୍କ ଅଞ୍ଚଳରେ। ବର୍ତ୍ତମାନ ଯଦି ଦେଖିବେ ତତ୍ପର ଏତେ ଯେ ବାତ୍ୟା ପୂର୍ବରୁ ଆପଣଙ୍କର ବିଦ୍ୟୁତ ସରବରାହ ପାଇଁ ଯେଉଁ ଖୁଣ୍ଟି ରହୁଛି, ଖୁଣ୍ଟିକୁ ସେମାନେ ସଜାଗ ରଖୁଛନ୍ତି କି ଗୋଟେ ଏରିଆରେ ତାକୁ ଡିପୋ କରି ରଖିବା, ଯେତେବେଳେ ଇମିଡ଼ିଏଟଲି ବାତ୍ୟା ଆରମ୍ଭ ହେଉଛି, ବାତ୍ୟା ସରିଲା ପରେ ତାକୁ ନେଇକି ଯେଉଁଠି ବାତ୍ୟା ଯେଉଁ ଖୁଣ୍ଟି ଉପୁଡ଼ିଛି ତାକୁ ନେଇକି ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିବା, ବହୁତ ତତ୍ପର ଅଛନ୍ତି। ମୁଁ ଭାବୁଛି 2-3 ଦିନ ମ୍ୟାକ୍ସିମମ୍ ରହିବ, ତାଠୁ ବେଶୀ କିଛି କମ୍। ଦେଖନ୍ତୁ, ମାନେ ଭୁବନେଶ୍ୱର ଆକାଶ ତ ମେଘୁଆ ହେଇସାରିଲାଣି, ଝିପଝିପ୍ ବର୍ଷା ଆରମ୍ଭ ହେଇସାରିଲାଣି, ତେଣୁ ଲୋକଙ୍କ ଭିତରେ ଡର ଆସିବା ସ୍ୱାଭାବିକ, ଛାତିରେ ଶନକା ପଶିବା। ତ କ'ଣ କହିବେ ଏ ବାତ୍ୟାକୁ ନେଇ ଲୋକଙ୍କୁ, ଡରିବେ ନାହିଁ, କେମିତି ପରାମର୍ଶ ଦେବା ଆମେ? ବଙ୍ଗୋପସାଗରରେ ତ ଦାନା ବାନ୍ଧି ସାରିଲାଣି ଆମର ବାତ୍ୟା ଦାନା, କିନ୍ତୁ ଆପଣ ଯଦି ଦେଖିବେ ଗୋଟେ ଜିନିଷ ରହୁଛି କି ଭୁବନେଶ୍ୱରରେ ଏତେ, ଭୁବନେଶ୍ୱର ଏବଂ କଟକରେ ଏତେ ବଡ଼ ଧରଣର ଇମ୍ପାକ୍ଟ ପଡ଼ିବନି। ଆମେ ଯଦି କହିବା ମଧ୍ୟମରୁ ପ୍ରବଳ ବର୍ଷା ହେବ, ଯେଉଁଟାକି ଆମର ମନସୁନ ସମୟରେ ବି ଅଧିକ ହେଉଥିଲା। ମେ ବି ହଁ, ୱିଣ୍ଡ ସ୍ପିଡ଼ ଯେଉଁଟା ଆମେ କହୁଛେ, ପବନର ବେଗ ମେ ବି 40-50 କିଲୋମିଟର ରହିପାରେ ମ୍ୟାକ୍ସିମମ୍। ବିଭିନ୍ନ ହୋର୍ଡିଂ ଗୁଡ଼ାକ ଉଡ଼ିକି ଆସିକି ପଡ଼େ, ଆଜବେଷ୍ଟ ଗୁଡ଼ା ଉଡ଼ିକି ଆସିକି ପଡ଼େ, ବହୁତ ଲୋକଙ୍କ ଦେହରେ ବାଜେ, ଖଣ୍ଡିଆ ଖବର ହୁଏ, ଜୀବନହାନି ହୁଏ। ଏଇ ସମୟଟା ଅନ୍ତତଃ ଘରୁ ବାହାରିବା କଥା ନୁହେଁ, ଅତି ଆବଶ୍ୟକ ନଥିଲେ ଘରୁ ବାହାରିବା ଉଚିତ ନୁହେଁ 24 ଘଣ୍ଟା ଭିତରେ, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି। ଏବଂ ଲ୍ୟାଣ୍ଡଫଲ୍ କରିବାର 12 ଘଣ୍ଟା ପୂର୍ବରୁ ତ ଆଦୌ ଆପଣଙ୍କର ଯେଉଁ ବି ମଧ୍ୟ କାମ ଥାଉ, ଯେଉଁଠି ଥାଆନ୍ତୁ, ଆପଣ ସେଠି ରହିଯିବା ଆବଶ୍ୟକ, ସେହି ଅଞ୍ଚଳରେ ଆଶ୍ରୟ ନେବା ଆବଶ୍ୟକ। ଏବେ ବି ଆମେ କାୟମ ରହିବା ଯେ ଲ୍ୟାଣ୍ଡଫଲ୍ 25 ତାରିଖ ସନ୍ଧ୍ୟା ପରେ ନାହିଁ, ଆପଣ 24 ତାରିଖ ଆଫ୍ଟରନୁନ୍ ଲେଟ୍ ନାଇଟ୍ ଆପଣ କହିପାରିବେ, କିମ୍ବା 25 ତାରିଖ ଇୟର୍ଲି ମର୍ଣ୍ଣିଂରେ ତାର ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ଲ୍ୟାଣ୍ଡଫଲ୍ଟା ଆମର ବେଶୀ ଇମ୍ପାକ୍ଟ କରିବ ଭଦ୍ରକ ଏବଂ ବାଲେଶ୍ୱର, ତେବେ ସେହି ଅଞ୍ଚଳର ଲୋକମାନଙ୍କୁ ଟିକେ ସଜାଗ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାର। ଆଉ ଏମିତି ଏକ ବିଷୟରେ ଆମେ ଆଲୋଚନା କରିଛେ ଯେଉଁଟା ବର୍ତ୍ତମାନ ସମୟରେ ନିଡ୍ ଅଫ୍ ଦ ଆୱାର ବୋଲି କୁହାଯାଉଛି, ଲୋକଙ୍କୁ ଏ ସମୟରେ ଏ ସମ୍ପର୍କରେ କିଛି ସୂଚନା ଦେବାର ଆବଶ୍ୟକତା ଅଛି। ଆମେ ଅନେକ ପଡ଼କାଷ୍ଟ କରୁ, ସେଲିବ୍ରିଟିମାନଙ୍କୁ ଡାକୁ, ନେତାମାନଙ୍କୁ ଡାକୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଥିବା ବ୍ୟକ୍ତିଙ୍କୁ ଡାକୁ, କିନ୍ତୁ ଏହି ପଡ଼କାଷ୍ଟର ଆବଶ୍ୟକତା ଆମେ ହଠାତ୍ ଅନୁଭବ କରିଛୁ ଯେତେବେଳେ ବାତ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ବାତ୍ୟାକୁ ନେଇ ଆପଣ ଭୟଭୀତ ଅଛନ୍ତି। ତ କେମିତି ରହିଛି ବାତ୍ୟାର ସ୍ଥିତି, କାହିଁକି ଓଡ଼ିଶାରେ ବାରମ୍ବାର ବାତ୍ୟା ଆସୁଛି, ଏବଂ ଏହି ବାତ୍ୟାକୁ ଆପଣ କେମିତି ସାମ୍ନା କରିବେ, ଏ ସମ୍ପର୍କରେ ଆମେ କଥାବାର୍ତ୍ତା ହେଲୁ। ଧନ୍ୟବାଦ ବିଶ୍ୱଜିତ ବାବୁ, ବହୁତ ବହୁତ ଧନ୍ୟବାଦ। ଏ ଦିଗରେ ଅଧିକ ଅନୁଧ୍ୟାନ କରନ୍ତୁ, ଅନୁଶୀଳନ କରନ୍ତୁ, ଆଉ ଭବିଷ୍ୟତରେ ଏ ନେଇ ଓଡ଼ିଶାର ସେବା ପାଇଁ ନିଜକୁ ଯୋଗ୍ୟ ବି ବନାନ୍ତୁ। ବହୁତ ବହୁତ ଧନ୍ୟବାଦ।